জাতীয় প্রেস দিবস অবসরে আমার স্বতন্ত্র কার্যক্রম কু স্বাগত করছি মু দিব্যজ্যোতি দর্শক বন্ধু আমি আজ এই কার্যক্রম রখিবার প্রমুখ কারণ হচ্ছে প্রেসর কর্তব্য কোণ রয়েছে প্রেস বর্তমান কোণ করুছি প্রেস কোণ করিবার আবশ্যক রয়েছে লোকমানকর কেউ প্রসঙ্গ প্রমুখ মুদা করিবার আবশ্যক রয়েছে প্রেস এইভাবে অনেক প্রসঙ্গ বিষয়ে সিধাসল আপনার মত লোড়া আপনার সহ কথা হওয়া আপনার যা কিছু রয়েছে আজকা দিনের আপনার সুখ দুঃখ হোক বা আমার সহ যা আপনার রয়েছে কথা সে বিষয়ে জাঁপাই আমি এই কার্যক্রম আজ করছু আমার সহ আমার সম্পাদক সংযোজনা রয়েছে তা সহ আমার ভুবনেশ্বর রিপোর্টর সহযোগী মানে রয়েছে এবং পাঁচটি আমার ব্যুরো অফিস সেটিকার যে ব্যুরো হেড সে যোড়ি হচ্ছেন সম্বলপুর আমার সহ যোড়ি হচ্ছেন মলয় ভোই কটকরু ইমরান খান সেইভাবে পুরীর আলোক আশুতোষ নায়ক যোড়ি হয়েছেন সেইভাবে বালেশ্বর প্রকাশ মহাতি যোড়ি হয়েছেন ব্রহ্মপুর পীতাম্বর নাগ যোড়ি হয়েছেন প্রথমে আলোচনা আরম্ভ করা চাইবে আমার সম্পাদক সঞ্জনা পাখু আজ্ঞা আজ এই যে কার্যক্রম প্রমুখ কারণ কোণ আপনার জাঁ দেখ আমি অর্গসর সাংবাদিক মানে বসিছু মো সহ দিব্য প্রদীপ্ত রোশন সন্তোষ স্বপ্না চিন্ময়ী অছন্তি আমার পাঁচটি ব্যুরোর আমার রিপোর্টর মানে অছন্তি গণমাধ্যম লোকমানক পাখরে উত্তরদায়ী ইয়ে তো আমার কথা কিন্তু আজি যেতবেলে জাতীয় প্রেস দিবস পালন হচ্ছে প্রেসর দায়িত্ব কর্তব্যকু আমি অর্গসরে যে মানে সাংবাদিক ভাবে কাম করুছু আমি কেতে আমার দায়িত্বকু পালন করুছু আমি তো আমার আত্মসমীক্ষা করিবু তা সাঙ্গে আপন মানে আম উপরে কোন আকলন রাখিছন্তি দেশরে যে গণমাধ্যম রয়েছে সে গণমাধ্যমঠু আপনার আপন মানকর অপেক্ষা কোন রয়েছে সেই অনুসারে আপনার অর্গসঠু বি অপেক্ষা কোন রয়েছে আপনার অপেক্ষা অনুসারে আমি কাম করুছু কেতে করিপারুছু তার আকলন করিবার পুরা অধিকার আপনার অছি আমি আমার ভিডিও কনফরেন্সিং লাইন জুম মাধ্যমে খোলা আছে ফোন নম্বর খোলা আছে আপন যেউঠু যাহা প্রশ্ন পচারিবাকু চাইবে আজির প্রেস ডে মানে মুক্ত অভিব্যক্তির অধিকার দিনরে আপন মানে আমি যে মানে গণমাধ্যমে কাম করুছু অর্গসরে আপন মানে মুক্ত ভাবে আপনার প্রশ্ন পচারি পারিবে তা পূর্বরু মু খালি পৃষ্ঠভূমিকু স্পষ্ট করুছি আম দেশর স্বাধীনতাকু এবে 75 বর্ষ হেলা আমার স্বাধীনতা কোন পাই সংঘর্ষ আমি লড়িছিলে কোন পাই সংসদরু ওয়ার্ড মেম্বর পর্যন্ত লোকপ্রতিনিধি মানে অছন্তি কোন পাই ব্যুরোক্রাসি ভলি গোটে বিরাট ইনস্টিটিউশন তৈরি করা যাইছি কোন পাই আমার ন্যায়পালিকা আছে কোন পাই আমার ইন্ডিপেন্ডেন্ট ইনস্টিটিউশন মানে তৈরি হইছন্তি বিভিন্ন আয়োগ মানে তৈরি হইছন্তি হ্যুমান রাইট কমিশন কাই আছে সূচনা অধিকার কমিশন কাই আছে এমিতি ইন্ডিপেন্ডেন্ট ইনস্টিটিউশন মানে কাহিকি তৈরি হইছন্তি সবুর মূল হেলা বিকাশ লোকমানক পাখরে পৌঁছিবা দরকার লোকমানে গণতন্ত্রর মূল কেন্দ্র এই যে মূল কেন্দ্র রহিলে প্রধানমন্ত্রী ঠু ওয়ার্ড মেম্বর পর্যন্ত সেমানে লোকমানকর বিকাশ পাই অছন্তি লোকমানে সুখরে শান্তিরে রহিবে সেথিপাই আইন শৃঙ্খলা ব্যবস্থা তৈরি করা যাইছি লোকঙ্কু ঘর পৌঁছিব পানি পৌঁছিব বিজুলি পৌঁছিব শিক্ষা পৌঁছিব রাস্তা হব লোকমানকর রোজগার হব ইয়ে এইথিপাই আমার ব্যবস্থা তৈরি হয়েছে কিন্তু সবুঠু চিন্তার বিষয় হুয়ে যেতবেলে যিয়ে ক্ষমতারে রহে যা পাখরে ক্ষমতা রহে যা পাখরে অধিকার রহে যা পাখরে শক্তি রহে সিয়ে ভাবে মু যোটা করুছি সেইটা ঠিক সমস্তে তাকু মানি নবা উচিত ইয়ে ক্ষমতা পাওয়ার করপ্টস আউ আবসল্যুট পাওয়ার করপ্টস আবসল্যুটলি ইয়ে চিরন্তন সত্য আ ভিতরে গণমাধ্যমর কাম হচ্ছে যে মানে ক্ষমতার রহিলে তাঙ্ক কথা তো দেখাইবাই পড়ব কারণ বিকাশর দায়িত্ব সাংবিধানিক ভাবে তাঙ্ক উপরে কিন্তু আমার ব্যবস্থার সিএম মানে মুখ্যমন্ত্রী গুরুত্বপূর্ণ কিন্তু আমি যে মানে গণমাধ্যমে কাম করুছু মুখ্যমন্ত্রী তো গুরুত্বপূর্ণ সিএম তাঠু অধিক গুরুত্বপূর্ণ সিএম মানে কমন ম্যান মুখ্যমন্ত্রীকে বনেইছি কি সাধারণ দলিত নিষ্পেষিত অবহেলিত যা বিকাশ দরকার অছি যা পাখরে অসুবিধা অছি
ता पाखरे सुविधा पहुँचेबा व्यवस्थार काम माने सीएम कर काम ब्यूरोक्रेसी रो काम सेक्रेटरी रो काम मंत्री मानकर काम कलेक्टर रो काम जा पाखरे क्षमता रहिला से भावे मु जोटा करूची बोधे ठीक करूची किंतु गणमाध्यम जदि मुख्यमंत्री को देखेबो ता संगरे कॉमन मैन को देखेबो कॉमन मैन को देखेबार दायित्व गणमाध्यम पाखरे अधिका कारण चपी जाउथिबा स्वर को जदि शक्ति दिया न जाए डेमोक्रेसी रे जिए क्षमता रे रहिला सिए तांको कथा सुनी पारे ना सिए घेराबंदी रे रहे तार समर्थक मानक गहण रे तार प्रशंसक गहण रे तार मिछ प्रशंसा करूथिबा लोक मानक गहण रे निंदुकर कथा को गणतंत्र रे गुरुत्व दबा को पड़े आ निंदुक मानक सामना को आनिबार दायित्व गणमाध्यम रो आमर गणमाध्यम रो मु अर्गस्त गोटे साधारण छोटिया कथा मु मुक्त अभिव्यक्तिर जो बड़ पृष्ठभूमि ता भितर अर्गस गोटे छोटिया कड़ी गणमाध्यम दायित्व जहाँ हवा उचित अर्गस रेटा दायित्व आमे ताको पालन करने चेष्टा करुचु जदि सेक्रेटेरिएट भितर सेक्रेटरी कहले मंत्री कहले ये योजना सबुठ बड़ सफल सेटा सफल ना विफल तार कहिबार हक जेतबले सेक्रेटेरिएट भितर मंत्री कहले गणमाध्यम गला आउ गोटे पॉलिटिकल पार्टी ऑफिस रु काउंटर बाइट आनिया पाई गणमाध्यम एतिकरे सीमित हे पारिबो नाही जदि जो प्रसंगर समीक्षा सरकार करले तार बेनिफिशियरी जे सीए कहिबा दरकार ए योजनार लाभ से पाइला ना पाइलानी आमे गणमाध्यम भाबरे सेटा करिबा पाई चेष्टा करूचु जो मानकु केही पचारुनी तांकर स्वर को बड़ पार्टी रे जो गणतंत्र रो बड़ दांड रे आउ बड़ पार्टी रे सेमानंक कथा को उठेले शासन रो शीर्ष रे थिबा लोक पाखरे प्रकृत तृणमूल सत पहुँचिबो मु भावुची मो पाई अन्यून 25 वर्ष हला मु गणमाध्यम रे काम करूची मो सांगरे जो माने युवपीढ़ीर लोक मैंने गणमाध्यम काम करुंसरे डेली डेली एक कथा ही कथा होची साधारण लोकर स्वर को शक्ति दबा लोक पक्का घर पहुँचवा आवश्यकता अच्छी ना ना पीवा पा पहुँचवा आवश्यकता अच्छी ना ना स्कूल रे टीचर रहा आवश्यकता अच्छी ना ना डाक्तरखाना प्रॉपर ट्रीटमेंट हबार व्यवस्था अच्छी ना ना रास्ताघाट ठीक रहा उचित ना ना बिजुली 24 घंटा पहुँचवा आवश्यकता अच्छी ना ना आईन श्रृंखला ठीक रहा उचित ना ना महिला मैंने सम्मान सहित बचवा उचित ना ना लोक मानते रोजगार पहुँचवा उचित ना ना लोक मानवा शक्ति बढ़िया उचित ना ना गणतंत्र संविधान यहीपाई यामर सरकार प्रशासन यहीटा को एनसीओर करने अच्छा किंतु सबुर केन्द्रबिंदु साधारण लोक सीएम गुरुत्वपूर्ण किंतु ताठु गुरुत्वपूर्ण साधारण लोक माने कॉमन मैन को जदि गणमाध्यम केन्द्रबिंदु को आणिला ताहले गणतंत्र सफल हबो आज राष्ट्रीय प्रेस डे रे आमे एही कथा चिंता करिबा पई बसीचु मु आउ मो सांगरे दिव्य जेमती कहिले भुवनेश्वर रु काम करूथिबा ओडिसा रो प्रमुख जागारु आमर प्रतिनिधि माने उपस्थित अछंती दिव्य माने एही विषय त मते पचारथिले मु पृष्ठभूमि स्पष्ट करिले पुनी आलोचना कर निश्चित भाबरे आपण जो कथा कहउछंती गणमाध्यम हेउची गणतंत्र चतुर्थ स्तंभ एवं गणमाध्यम सबुबेले लोकमानक पर उत्तरदायी आमे लोकमानक पर केते उत्तरदायी आमे लोकमानकर कथा को केते सठिक सहकारे पहुँचाई सरकार पाखे और केते स्वर उच्चा करकर हक को मागिचु से कथा जानापी आम चाहूँ आम से कार्यक्रम आज करूँ आपण मैंने आमको आज आकलन करूँ जे आम आपण कथा को ठीक भाव में देखाई आपण कथा को निर्भुल सहकार देखूँ जहाँ भी किसी दोष दुर्बलता रही आपड़ी कह चाहते आम सहित सीधा जूम माध्यम जोड़ी हूँ आमको कहतु कि फोन लाइन आम रही फोन नंबर रही आमको सीधा जनातु जे आमर कौट भूल रही क्योंटा आम सठिक भाव में देखलु क्योंटा को आम देखाई पारू ए प्रश्न को आपड़ आमको जनातु आम विषय में आलोचना करूँ आम संपादक अच्छा कि प्रदीप पाक जावा चाहिए प्रदीप तो आप दीर्घदिन धरी कम कर गणमाध्यम जगत में आप आज प्रेस दिवस कौन कह चाहिए जितिय प्रेस दिवस निश्चित भाव में मुझे तो आम दर्शक बंधु को एवं जो गणमाध्यम बंधु मैंने अच्छा गणमाध्यम क्षेत्र में कम कर समस्त को शुभेच्छा जनवाई चाहिए जहाँ आम संपादक संजय जाना कहते
जे लोकमानक पाखरु लोकमानक पर्यंत अर्थात जेउ लोकमाने सरकार गठन करचंती सेई सरकार लोकमानक पाखरे पहुचुचंती त अर्थात जेउ योजना गुडीक तयारी होउची जेउ कार्यक्रम गुडीक सरकार प्रणयन करचंती ताहा लोकमानक क्षेत्र रे केते प्रणयन होई पाछि केते कार्यकारी होई पाछि विकास रो विभिन्न भाषण दउचंती विभिन्न राजनेता से सरकारी दल रहवंतु विरोधी दल रहवंतु विकास कु नै कि अनेक भाषणबाजी हुए अनेक प्रचार हुए किंतु विकास प्रकृत रे तृणमूल स्तर रे थिबा लोक पाखरे केते पहुचुची ताहा सबुठु बड़ प्रश्न एवं जेतेबेले जेकोनोसी योजना तयारी होउची ताहा जेतेबेले इम्प्लीमेंट होउची सरकार ताकु घोषणा करचंती ताकु भी आमे देखौचू एवं सेही योजना प्रकृत रे मालकानगिरी जिल्ला रो कोनोसी जैनिक गाँ रे पहुचुचरा नाही प्रकृत लोक पाखरे ताहा भी बध्य आम पई अति गुरुत्वपूर्ण एवं ताहा भुवनेश्वर बा राजधानी रो चित्र हो बा कोनोसी आदिवासी अधिसूचित माओवादी प्रवण अंचल हो प्रत्येक चित्र देखेबा आमर कर्तव्य एवं ताकु आमे प्रतिपादन करचु ताहा ही आमर मूल प्रसंग एवं जेते बेले भी गणमाध्यम लोकमानक पाखुकु जाए लोकमानकर अपेक्षा थाए जे गणमाध्यम आम पाखुकु आसीछि सरकारक पाखरे आम कथा पहुँचिबो एवं सरकार आम समस्यार समाधान करिवे एया लोकमानकर निहाती भाबरे अपेक्षा थाए ताहाकु आमे कर्तव्यतार सहित पालन करछु तेणु आज जेहेतु गणमाध्यम दिवस अर्थात जातीय प्रेस दिवस बोली आमे हाकु कहुछु केवल जे गोटे दिन आम पालन करदे हम नहीं गोटे दिन आम पालन करके भूलीगले हम नहीं आमको प्रत्येक दिन लड़ई करने पड़ो प्रत्येक दिन केतबेले अनुकूल परिस्थित रतबेले प्रतिकूल परिस्थित रोकने केतबेले आमको प्रोत्साहन करेंगे केतबेले निंदा करेंगे सबू सहवापी आम प्रस्तुत अच्छू जितेबले भी जेकोसी परिस्थित हो सरकार जेकोसी लोक कल्याणकारी योजना होदि लोकों पाखे सठिक भाव में पहुँचुची भी आम देखू और जितेबले भी लोक ताकु नहीं कि संतुष्ट नहांती असंतोष प्रकाश करचंती ताकु भी आमे खुल्लम खुल्ला समस्त सामने रखिबो दिव्यति गोटे कथा जाना चाहिए आप दीर्घ दिन जेहतु कम करमी कि आप सहित घटना घटी लोक मैं कथ आप जानवाक चाहती सरकार पहुँचा चाहती से समय किसी बाधा विघ्न आसी बाधा विघ्न तो विभिन्न घटन आसी था जितेबले आम जी कहीपर कालिया योजना को नहीं जितेबले आम खबर प्रसारण करूँ सरकार कालिया योजना घोषणा कले किंतु सही कालिया योजना प्रकृत हिताधिकारी पाखरे पहुँचुची कि ना जो मैंने प्रकृत चाषी जी खटी खाइले ही ता जीवन बंचिबो बा तार परिवार प्रतिपोषण करिबो ता पाखरे पहुँचुचना ना सेतेबले अनेक चित्र सामना को आसी था जे भूत हिताधिकारी तालिका बाहर ताकु नहीं कि आम खबर प्रसारण करती एवं जितेबले आम से गाँव को जाती लोक मान चाषी मान प्रतिक्रिया नापी किसी एमती लोक था जो मैंने आमको प्रतिवाद करती ए चित्र आसे एवं जो घटना को नहीं कि पूरा चर्चार विषय पलटिता नयागढ़ में जो परी कुनी झीर हत्याकांड को नहीं कि से गाँ को जितेबले मुझे जा संतोष भी जाते से रिपोर्टिंग करवाई से आमको दुई गोष्ठी को सामना करने पड़ता जड़े किए विपक्ष गोष्ठी थे किए सपक्षवादी गोष्ठी थे सेठी आमको किसी प्रतिकूल परिस्थित सम्मुखीन धन्यवाद चाहिए आप कथ स्मरणीय मुहूर्त क्या कहते चिन्मय आप क्षेत्र में आउ टे अलग समस्त भावती झील मैंने आसी जर्नालीजम करा बहुत कष्ट लोकों स्वर से उठे पारे ना आपड़ केमी आपको देखते केमी फेस कर आज जितिय प्रेस दिवस कौन बार्ता देखा चाहिए निभापे दिव्यज्योति गोटे कथ कह जो आम मैंने फिल्ड को जाऊ गोटे प्रकार मानने समस्त मनरे थाए कि झील मैंने आगे जापारे कि कहार स्वर हो पारे कि गोटे जिनस मुझे अर्गस अफिस शिखी जो प्रथम आमको यू ही शिक्षा दि जाए था कि आम हूँ जनता स्वर लोकंर स्वर जहाँ लोकंर असुविधा अच्छे से आमपाई प्रमुख मुद्दा प्रमुख समस्या जोटा कि आम तार आम समाधान न करिपारे किंतु आम सरकार आखि सामना को आनी पार जहाँ सब असुविधा लोक मान अच्छी इवेन गोटे कथ कह गोटे बहुत दिन पूर्व गोटे स्टोरीटे करी जो जेकि बाल्यंता अंचल थे जड़े महिला स्वामी मरी जाते कोरोना समय बहुत चलबारे असुविधा होता किंतु से समय आम स्टोरीटे करूँ कि भाव में घर था ना राशन कार्ड मिलता ना कौन प्रकार सुविधा सुजोग ना ताकू देखापर जितेबले आक्टर सब्यसची किसी आर्थिक सहायता करें आर्थिक सहायता मानने कही कि तुम्हें किसी दीप तैयारी कर मुझे किणवि मुझु करोना समय सबकि बंद पड़ी मुझे किणवि तो सी करेंपर से व्यवसाय को नहीं सी आज गोटे बहुत भल व्यवसाय हो पार्टी और तापर आम स्टोरी करवा बोध हुए से
ସେଠିକା ଅଞ୍ଚଳ ଯିଏ ସରପଞ୍ଚ ଅଛନ୍ତି ତାଙ୍କର ଦୃଷ୍ଟିରେ ସେଇଟା ଆସିଥିଲା, ତାପରେ ତାଙ୍କୁ ଘର ମିଳିଥିଲା। ତେଣୁକରି ମୁଁ ଭାବୁଛି କି ଏଇଟା ଗୋଟେ ଯେଉଁ ସମସ୍ତଙ୍କ ମନରେ ଅଛି କି ଗୋଟେ ଝିଅଟେ ଆଗକୁ ଆସି କିଛି କରିପାରିବନି, ଏଇଟା ଗୋଟେ ବଡ଼ ମାନେ ଉଦାହରଣ ତିଆରି କରିବା ଗୋଟେ ନିହାତି ଭାବେ। ସନ୍ତୋଷ, ଆପଣଙ୍କ ପାଖରେ ତ ଅନେକ ଗୁଡ଼ିଏ ସ୍ମରଣୀୟ ମୁହୂର୍ତ୍ତ ଥିବ, ତା ଭିତରୁ ଗୋଟିଏ ଜାଣିବାକୁ ଚାହିଁବି ଏବଂ ଜାତୀୟ ପ୍ରେସ୍ ଦିବସରେ ଯେଉଁମାନେ ଆମକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ କ'ଣ କହିବାକୁ ଚାହିଁବେ? ଅର୍ଗସ୍ କିଭଳି ଲୋକମାନଙ୍କ ପାଖରେ ଛିଡ଼ା ହୋଇଛି, ଲୋକମାନଙ୍କ କଥା ଦେଖାଇଛି, ଲୋକମାନେ ଯାହା ଚାହିଁଛନ୍ତି ଅର୍ଗସ୍ ଏହା କରିବାକୁ ଚାହିଁଛି କି ନାହିଁ ସେଇଟା ଦେଖନ୍ତୁ। ନିଶା ଦିବ୍ୟଜ୍ୟୋତି, ଯେତେବେଳେ ପ୍ରଥମେ ସାମ୍ବାଦିକତା ଆରମ୍ଭ କଲି ସେତେବେଳେ ଆମର ସମ୍ପାଦକ ସଞ୍ଜୟ ଜେନା, ଆପଣମାନେ ସମସ୍ତେ ଆମେ ମିଳିମିଶି ସେତେବେଳେ କାମ ଆରମ୍ଭ କଲେ, ସେତେବେଳେ ବଡ଼ କଥା ଆସୁଥିଲା ଯେ ବଜାରରେ ବହୁତ ସାରା ମିଡ଼ିଆ ଲୋକ କହୁଥିଲେ, ଯେତେବେଳେ ଆମକୁ ଶିଖା ହେଉଥିଲା ଯେ ପ୍ରକୃତରେ ଯେଉଁଠି କ୍ଷମତାଶାଳୀ ଲୋକଙ୍କୁ ପ୍ରଶ୍ନ ଆମେ କରିପାରିବାନି, ଏମିତି ବି ଗୋଟେ ବର୍ତ୍ତମାନ ସମୟରେ ପ୍ରାଚୀର ତିଆରି ହୋଇଛି ଯେ କେବଳ କ୍ଷମତାଶାଳୀ ଲୋକମାନେ ଯାହା କହିବେ ତାଙ୍କୁ କେବେ ପ୍ରଶ୍ନ ପଚାରିବା, ଆଉ ଯଦି ସେ କହିବେ ତାଙ୍କର ଗୋଟିଏ ସମୟ ଅଛି। ଏବଂ ଆପଣ ଦେଖନ୍ତୁ ଲଗାତାର ଭାବରେ ସୌମ୍ୟ ମହାପାତ୍ର କେସ୍ରୁ ଦେଖନ୍ତୁ, ରୁବି କୁମ୍ଭାରର କେସ୍ ଦେଖନ୍ତୁ, ପରୀ କେସ୍ ଦେଖନ୍ତୁ, ପିୟୁ କେସ୍ ଦେଖନ୍ତୁ, ଏମିତି ବହୁତ ଉଦାହରଣ ଅଛି ଯେଉଁଠି କ୍ଷମତାଶାଳୀ ଲୋକଙ୍କୁ ଅର୍ଗସ୍ ପ୍ରଶ୍ନ କରିଛି। ଆଉ ସମ୍ପାଦକ ସଞ୍ଜୟ ଜେନା ଯେଉଁ କଥା ଆମମାନଙ୍କୁ ବାରମ୍ବାର ଶିଖେଇଛନ୍ତି, ବୁଝେଇଛନ୍ତି ଏବଂ ସବୁବେଳେ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି, ଏମିତି ବି ବେଳେବେଳେ ପରିସ୍ଥିତି ଆସିଛି ଯେ ଅର୍ଗସ୍ର ସାମ୍ବାଦିକତାକୁ ସରକାରୀ ସ୍ତରରେ କୌଣସି ପ୍ରକାର ବେଇଜ୍ଜତ କରାହେଇଛି, ଯେ ତାକୁ ଅନ୍ୟମାନଙ୍କ ଆଗରେ ଅପମାନିତ କରାହେଇଛି, କିନ୍ତୁ ସେତେବେଳେ ଆମେ କେହି ବି ଡରିନାହାନ୍ତି, ହାରିନାହାନ୍ତି। ଆଉ ସବୁବେଳେ ଯେଉଁ ଲୋକଟିର ସ୍ୱର ଚାପି ଯାଇଛି, ଯେଉଁ ଲୋକଟିର ସ୍ୱର ଉଠିବା ଦରକାର ସେ କଥାକୁ ଆମେ ଉଠେଇଛନ୍ତି। ଏବଂ ରାଜ୍ୟରେ ଅତି କମ୍ରେ ସାମ୍ବାଦିକତା ଯେଉଁ ପ୍ରେସ୍ ଡେରେ ଏତିକି କଥା ଆମେ ଜନସାଧାରଣଙ୍କୁ କହିପାରିବା, ଅନେକ ଗୁଡ଼ିଏ ଉଦାହରଣ ଆମେ ସୃଷ୍ଟି କରିଛନ୍ତି ଏବଂ ପୁରା ଅର୍ଗସ୍ର ପରିବାର, ପୁରା ଟିମ୍ ମେମ୍ବର ଏମିତି ଗୋଟିଏ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ଯେଉଁ ଉଦାହରଣ ଲୋକଙ୍କ ମନରେ ଛାପି ହେଇକି ରହିଛି। ଆଉ ଯେଉଁ ଇସ୍ୟୁ ଏମିତି ବି ଆରମ୍ଭ ହେଇଛି ଯେଉଁ ଇସ୍ୟୁକୁ ସାଧାରଣ ଲୋକେ ସେମାନଙ୍କର ଇସ୍ୟୁ ବୋଲି ଭାବିଛନ୍ତି। ଆପଣ ଦେଖନ୍ତୁ ଏବେ ମମିତା ମେହର ଘଟଣା, ସେତେବେଳେ ପରୀ ଘଟଣା, ସେତେବେଳେ ସ୍ମିତାରାଣୀ ଘଟଣା, ଅତିକମ୍ରେ ଲୋକ ହୃଦୟଙ୍ଗମ କରିଛନ୍ତି ଯେ ସରକାରୀ ବ୍ୟବସ୍ଥା, ସରକାରୀ କଳବଳ ଲୋକଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରିଛି, ପ୍ରତାରଣା କରିଛି। ଆଉ ଯେଉଁ ପ୍ରତାରଣାର ସ୍ୱର ଅର୍ଗସ୍ ପାଲଟିଛି ଏବଂ ବାରମ୍ବାର ପ୍ରଶ୍ନ କରିଛି, ସେଥିମଧ୍ୟରେ ଆକ୍ରୋଶ ଆଗକୁ ଶିକାର ପଡ଼ିଛି। ଆମର ଅନେକ ସାମ୍ବାଦିକଙ୍କ ନାଁରେ ମାନହାନି କେସ୍ ହେଇଛି, ଅନେକ ସାମ୍ବାଦିକଙ୍କୁ ଫସିବାକୁ ଚେଷ୍ଟା କରାଇଛି, ଅନେକ ସାମ୍ବାଦିକଙ୍କୁ ଡିମୋରାଲାଇଜ୍ କରିବାକୁ ଚେଷ୍ଟା ହେଇଛି, କିନ୍ତୁ ଆଜି ବି ଆମେ ସଫଳତା କେତେ ପାଇଛନ୍ତି ସେ କଥା ଆମେ ଜାଣିନାହାନ୍ତି। କିନ୍ତୁ ମୁଁ ବିଶେଷ କରିକି ମୋ କ୍ଷେତ୍ରରେ କହିବି ଯେ ଯେତେବେଳେ କଳାହାଣ୍ଡିଠୁ ଆରମ୍ଭ କରିକି ବରଗଡ଼, ସମ୍ବଲପୁର, ଏମିତିକି ବାଲେଶ୍ୱର, ଯାଜପୁର ପର୍ଯ୍ୟନ୍ତ ଯେଉଁଠିକି ବି ଯାଇଛି, ହୁଏତ କିଛି ଲୋକ ବିରୋଧ କରିଛନ୍ତି, କିଏ କାହାକୁ ସମର୍ଥନ କରିବ, କିଏ କାହାକୁ ବିରୋଧ କରିବ ଏ ଅଲଗା କଥା, କିନ୍ତୁ ଲୋକଙ୍କ ମନରେ ଅର୍ଗସ୍ର ସାମ୍ବାଦିକ ଏବଂ ଅର୍ଗସ୍ର ସାମ୍ବାଦିକତା, ତା ସହିତ ଖବର ପରିବେଷଣ ଅତି କମ୍ରେ ଲୋକଙ୍କ ମନରେ ଗୋଟେ ଆଶା ସୃଷ୍ଟି କରିଛି, ବିଶ୍ୱାସ ସୃଷ୍ଟି କରିଛି, ଭରସା ସୃଷ୍ଟି କରିଛି। ଆଉ ଆପଣ ନିହାତି ଭାବରେ ଆମ ସମସ୍ତଙ୍କୁ ଲିଡ୍ କରୁଛନ୍ତି, ବୋଧହୁଏ ଏକଥା ବି ଦେଖିଥିବେ ଯେ ଆପଣଙ୍କ ପାଖକୁ ଯେତେବେଳେ ଫୋନ୍ ଆସୁଥିବ ଗୋଟିଏ ଗୋଟିଏ ରିପୋର୍ଟର୍ର ନାଁ କିଏ କହୁଥିବ ଯେ ଆଜ୍ଞା ଆପଣ ୟାକୁ ହିଁ ପଠାନ୍ତୁ, ନହେଲେ ଆପଣଙ୍କ ଏଡିଟର୍ଙ୍କୁ ଜଣାନ୍ତୁ ଏଇ କେସ୍ଟାକୁ ବହୁତ ବଡ଼ କରନ୍ତୁ, ୟା ଭିତରେ କିଛି ସମ୍ବେଦନଶୀଳତା ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଆସିଲେ ଲୋକଟି ନ୍ୟାୟ ପାଇବ। ଆଉ ଏକଥା ମଧ୍ୟ ସାମ୍ନାକୁ ଆସିଛି, ଆପଣ ଲକ୍ଷ୍ୟ କରିଥିବେ ଯେ ଅର୍ଗସ୍ ଏଇ ଇସ୍ୟୁଟାକୁ ଲୋକଙ୍କ ସାମ୍ନାକୁ ଆଣୁ ଯେ ଅର୍ଗସ୍ ଉପରେ ଲୋକଙ୍କର ଭରସା ସୃଷ୍ଟି ହେଇଛି ଆଉ ବିଶ୍ୱାସ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ମମିତା ପ୍ରସଙ୍ଗ ଏଫ୍ଆଇଆର୍ ଦିଆଗଲା, ଏଫ୍ଆଇଆର୍ ଦିଆଗଲା ପରେ ଇଏ ପ୍ରସଙ୍ଗ ଲୋକଙ୍କ ମନରୁ ହଜିଗଲା, ଗୋଟିଏ ଅପହରଣ ଘଟଣା ଚାଲିଥିଲା, କିନ୍ତୁ ସେଇ ଜାଗାରେ ଅର୍ଗସ୍ର ପ୍ରତିନିଧି ଯେତେବେଳେ ଯାଇକି ପହଞ୍ଚିଲା ଏକଥା ସାମ୍ନାକୁ ଆସିଲା ଯେ ଆଜି ବି ଭୁବନେଶ୍ୱର ଉପରେ ମୋ ସରକାର, ମୋ ପୋଲିସ କଥା କୁହାଯାଉଛି, କିନ୍ତୁ ଅପହରଣ କରିକି ଖଣ୍ଡ ଖଣ୍ଡ କରିକି ମାରିକି ପୋତି ଦିଆହେଇଥିଲା, ତାପରେ ବି ଏଫ୍ଆଇଆର୍ ରେଜିଷ୍ଟର ହେଇନଥିଲା। ଏଇଭଳି ଗୋଟିଏ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଅତି କମ୍ରେ ଲୋକ ଚାହିଁବେ। ଆମ ସହିତ ବରହମପୁର ପୀତାମ୍ବର ଯୋଡ଼ି ହେଇଛନ୍ତି। ପୀତାମ୍ବର, ଆପଣ ଜାତୀୟ ପ୍ରେସ୍ ଦିବସରେ କ'ଣ କହିବାକୁ ଚାହିଁବେ ଏବଂ ଆପଣଙ୍କ ଅଞ୍ଚଳରେ ଅର୍ଗସ୍କୁ ଲୋକମାନେ କାହିଁକି ବିଶ୍ୱାସ କରିଛନ୍ତି, କ'ଣ ଏମିତି ଆପଣ କରିଛନ୍ତି ଯେଉଁପାଇଁ ଅର୍ଗସ୍କୁ ବିଶ୍ୱାସ କରିଛନ୍ତି ଏବଂ କ'ଣ କରିନାହାନ୍ତି ଆହୁରି କରିବାର ଅଛି? ନିଶ୍ଚିତ ଭାବେ, ଯେମିତିକି ଆଜିର ଜାତୀୟ ପ୍ରେସ୍ ଦିବସରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଏମିତିକି ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ପ୍ରତ୍ୟେକଟି ସାମ୍ବାଦିକମାନଙ୍କୁ ମଧ୍ୟ ଶୁଭେଚ୍ଛା। ବିଶେଷ ଭାବେ ଅର୍ଗସ୍ ଏମିତି ଗୋଟିଏ ସଂସ୍ଥା ଯେ ମୋର ସିଏ ହେଉଛି ଗୋଟିଏ ଚାଟଶାଳୀ, ଏଇଥିପାଇଁ ମୁଁ ଏ କଥା କହୁଛି। ମୁଁ ସାମ୍ବାଦିକତା କରୁଥିଲି ଆଉ ସାମ୍ବାଦିକତା ପାଠ ପଢ଼ିବା ଭିତରେ ଅର୍ଗସ୍ ମୋତେ ଏମିତି ଗୋଟେ ସ୍ଥାନରେ ବସେଇଥିଲା, ଯେମିତିକି ତିତିଲି ସମୟ ଆସିଥିଲା, ସେହି ସମୟରେ ମୁଁ ପ୍ରଥମ ଲାଇଭ୍ ଦେଇଥିଲି। ଆଉ ସେଇ ଆସିକା ସହର ସାରା ଯେତେବେଳେ ବୁଡ଼ି ଯାଇଥିଲା ତିତିଲି ସମୟରେ, ସେଠାରୁ ମୋ କ୍ୟାରିୟର୍ ଷ୍ଟାର୍ଟ ହୋଇଥିଲା। ଆଉ ତା'ପରେ ପରେ ମୋର ସମ୍ପାଦକ ଯିଏ ସଞ୍ଜୟ ଜେନା ସାର ଅଛନ୍ତି, ସେ ମୋତେ ସଙ୍ଗେ ସଙ୍ଗେ ଡକାଇଥିଲେ ଏବଂ ସେ କହିଥିଲେ ଯେ ଯେତେବେଳେ ମୋ ଭିଜୁଆଲ୍ଟା ପାଖାପାଖି 3 ମାସ ଯାଇ ଚାଲିଥିଲା ଅର୍ଗସ୍ରେ,
ଆଉ ବିଶେଷ ଭାବେ ସେବେଠାରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି ସେ ଆନ୍ଧ୍ର ଗଞ୍ଜାମ ସୀମାନ୍ତ ହେଉ ଇଲେକ୍ସନ୍ ସମୟ ପଞ୍ଚାୟତ ଇଲେକ୍ସନ୍ରେ ଯେତେବେଳେ ଆନ୍ଧ୍ରାରେ ଚାଲିଥାଏ ବା କୋଭିଡ୍ କେଳେଙ୍କାରୀ କଥା ହେଉ କରୋନା ମହାମାରୀ ସମୟରେ ଯେମିତିକି ଦୁର୍ଗାଶିଷ ସାର୍ ସେତେବେଳେ ନୂଆ ନୂଆ ଆସିଥିଲେ ସେହି ସମୟରେ ବିଶେଷ ଭାବେ ମୁଁ ସାର୍ଙ୍କୁ ଗୋଟେ ରାତି 12 ରାତିରେ ମଧ୍ୟ କଲ୍ କରେ ସାର୍ ମଧ୍ୟ ଫୋନ୍ ଉଠାନ୍ତି ରାତିରେ ପ୍ଲାନ୍ କରୁ ଆଉ ସକାଳୁ ଅଧଘଣ୍ଟା ମଧ୍ୟ ଲାଇଭ୍ ଯାଏ ଏମିତି ପଲିଟିକାଲ୍ ବିଟ୍ ଯେମିତି ଶିବାନନ୍ଦ ସାର୍ଙ୍କ କଥା କହିବି ସେ ମଧ୍ୟ ପଲିଟିକାଲ୍ ଭଲ ମଧ୍ୟ ବୁଝାନ୍ତି ତାଙ୍କର ସବୁ ଲିଙ୍କ୍ ମୋତେ ପଠାନ୍ତି ଆଉ ବିଶେଷ ଭାବେ ଆମ ଜିଲ୍ଲା ଯେହେତୁ ଗୋଟେ ବଡ଼ ଜିଲ୍ଲା ପ୍ରମୁଖ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅଧିକ ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି ଆଉ ସେଇଥିପାଇଁ ଯେମିତିକି ପୂର୍ବରୁ ପ୍ରମୋଦିନ କେସ୍ ରହିଥିଲା ଯେ 6 ବିତି ଯାଇଥିଲା ତାପରେ ସେ କେସ୍କୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଗୁରୁତର ସହିତ ନେବାକୁ ବାଧ୍ୟ ହେଲା ଆମେ ସମ୍ପୂର୍ଣ୍ଣ ଭାବେ ଟିମ୍ ୱାର୍କ ଭାବେ କାମ କଲେ ଆଉ କିଛି ଯେମିତିକି ଆମେ କାମ କରୁଛେ ସତ କିନ୍ତୁ କେଉଁ କେଉଁ ଜାଗାରେ ମଧ୍ୟ କିଛି କିଛି ତ୍ରୁଟି ରହୁଛି ଯେଉଁ ତ୍ରୁଟି ପାଖରେ ଆମେ ପହଞ୍ଚି ପାରୁନୁ ହୁଏତ ଆମର ଆମେ ସେଠାକୁ ପହଞ୍ଚି ପାରୁନେ ବା ଲୋକଙ୍କର ସମସ୍ୟାକୁ ଆମେ ଦେଖାଇ ପାରୁନେ କିନ୍ତୁ ସେ ସମସ୍ୟାକୁ ମଧ୍ୟ ଆମେ ଦେଖାଇବା ପାଇଁ ବାରମ୍ବାର ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଗ୍ରାଉଣ୍ଡ ଜିରୋର ଚିତ୍ରକୁ ଆମେ ସହରରେ ଯେତିକି ଦୃଶ୍ୟ ହେଉନି ସହରରେ ପ୍ରତ୍ୟେକଟି ଗଣମାଧ୍ୟମ ଦେଖାଉଛନ୍ତି କିନ୍ତୁ ବାସ୍ତବତା ହେଉଛି ଗ୍ରାଉଣ୍ଡ ଜିରୋରୁ ଆରମ୍ଭ ହେଉଛି ଦୁର୍ନୀତି ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖୁଛନ୍ତି ଜଣେ ଭୋକ ବିକଳ ଅଛି ତାହା ନିଶ୍ଚିତ ଭାବେ ଗାଁର ସମସ୍ୟା ହୋଇଥିବ ଜଣେ ଯଦି ଅଭାବ ଅନଟନ ଅଛି ଗାଁର ସମସ୍ୟା ହୋଇଥିବ ଜଣେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି ସେ ଗାଁର ସମସ୍ୟା ହୋଇଥିବ ତ ନିଶ୍ଚିତ ଭାବେ ଗ୍ରାଉଣ୍ଡ ଜିରୋର ବାସ୍ତବତାଟା ହେଉଛି ଏ ଗୋଟେ ଆମ ପାଇଁ ଗୋଟେ ବଡ଼ ମୂଳମନ୍ତ୍ର ଯାହାଦ୍ୱାରା ଆମେ ଲୋକଙ୍କ ପାଖରେ ବେଶ୍ ପରିଚିତ ହୋଇଛେ ଏମିତି ମୁଁ କନ୍ଧମାଳ ଯାଇଥିଲି 3 ରହିଥିଲି ସେଠାରେ ସହର ଅପେକ୍ଷା ଯଦି ଫୁଲବ୍ୟାଣ୍ଡ ଟାଉନ୍ କଥା କହିବା ସେ ଟାଉନ୍ ଅପେକ୍ଷା ଗାଁରେ ଲୋକମାନେ ଅର୍ଗସରୁ ଆସିଛନ୍ତି ବୋଲି ଭଲ ମଧ୍ୟ ରେସ୍ପନ୍ସ ଦିଅନ୍ତି ଭଲ ଭାବେ ଚିହ୍ନନ୍ତି ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅଭିଜ୍ଞତା କିଛି ଜାଗାରେ ମଧ୍ୟ ତ୍ରୁଟି ରହୁଛି କିନ୍ତୁ କିଛି ଜାଗାରେ ବହୁତ କିଛି ସମ୍ମାନ ମିଳୁଛି ଯେ ଆପଣ ଅର୍ଗସରୁ ଆସିଛନ୍ତି ଆମ ଗାଁର ଅନ୍ତତଃ ଦୁର୍ନୀତି ଟିକିଏ ଦେଖାଇବେ ସମସ୍ୟା ଟିକିଏ ଦେଖାଇବେ ଅନ୍ତତଃ ଆମେ ଯେଉଁ ବାଇଟ୍ରେ ଯେଉଁ ପ୍ରତିକ୍ରିୟା କହୁଛୁ ଆଉ ତାକୁ କିଛି ବୁଲେଇ ବଙ୍କେଇବେନି ସେଇଟା ହିଁ ଦେଖାଇବ ଅର୍ଗସ ତ ଏ ଗୋଟେ ବଡ଼ ବିଶ୍ୱାସ ମଧ୍ୟ ଭରସା ଲୋକଙ୍କର ରହୁଛି ଦିବ୍ୟ ନିହାତି ଭାବରେ ପିତାମର୍ଯ୍ୟ କଥା ଆପଣ କହିଲେ ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ ଭାରତର ଆତ୍ମା ଗାଁରେ ରହିଛି ସେଥିପାଇଁ ଆମେ ସବୁବେଳେ କହିଛୁ ଅର୍ଗସ ଲୋକଙ୍କ ସାଥିରେ ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ମଳୟ ମୋତେ ଶୁଣିପାରୁଛନ୍ତି ଆପଣ ଉପାନ୍ତ ଅଞ୍ଚଳରେ ବୁଲୁଛନ୍ତି ନ୍ୟୁଜ୍ କଭରେଜ୍ କରୁଛନ୍ତି ସେହି ସମୟରେ କ'ଣ ସବୁ ସମସ୍ୟା ଆସୁଛି ଏବଂ ଅର୍ଗସକୁ ସେହି ଅଞ୍ଚଳର ଲୋକମାନେ କାହିଁକି ବିଶ୍ୱାସ କରିବେ ଆପଣ କ'ଣ ଏମିତି କରିଛନ୍ତି ସେ ଅଞ୍ଚଳରେ ଯେଉଁଥିପାଇଁ ଲୋକମାନେ ବିଶ୍ୱାସ କରିବେ ମଳୟଙ୍କ ସହିତ ଯୋଗାଯୋଗ ହୋଇପାରୁନି କଟକରୁ ଇମ୍ରାନ୍ ଯୋଡ଼ି ହେଉଛନ୍ତି ଆମ ସହିତ ଇମ୍ରାନ୍ ଆପଣ କଟକରେ ରହୁଛନ୍ତି କଟକ ଏବଂ ଭୁବନେଶ୍ୱର ଏ ହେଉଛି ପ୍ରମୁଖ ଜାଗା ଏଠୁ ସବୁକିଛି ବିକାଶର ନକ୍ସା ପ୍ରସ୍ତୁତ ହୁଏ ଆପଣ କଟକରେ ଏଭଳି କ'ଣ କରିଛନ୍ତି କଟକବାସୀ ଏବଂ କଟକର ଯେଉଁ ପେରିଫେରି ଅଞ୍ଚଳ ରହିଛି ସେମାନେ ଅର୍ଗସକୁ ବିଶ୍ୱାସ କରିବେ ଏବଂ କ'ଣ ଏମିତି କରିବାର ବାକି ରହିଯାଇଛି ଆମକୁ ଲୋକଙ୍କ ସହିତ ଛିଡ଼ା ହେବା ପାଇଁ ସେସବୁ ଜିନିଷ କରିବାର ଆବଶ୍ୟକ ରହିଛି ଯେତେବେଳେ ଦିବ୍ୟଜ୍ୟୋତି ଦେଖନ୍ତୁ ପ୍ରଥମେ ସମସ୍ତଙ୍କୁ ଜାତୀୟ ପ୍ରେସ୍ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଯେପରି ଭାବରେ ଜାଣିଥିବେ ଦିବ୍ୟଜ୍ୟୋତି ଆମର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା ସାର୍ଙ୍କର ଯେଉଁ ବାର୍ତ୍ତା ରହିଛି ଯେଉଁ ଆମକୁ ଶିକ୍ଷା ପୂର୍ବରୁ ଦିଆଯାଇଛି ଯେ ଅର୍ଗସ ସଦାବେଳେ ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ ଏବଂ ଲୋକମାନଙ୍କ ସହିତ ସଦାବେଳେ ଅର୍ଗସ ଅଛି ଯେହେତୁ ଆମେ ଯାହାକୁ କୁହାଯାଉଛି ଆମମାନଙ୍କୁ ଆମେ ହେଉଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସେଥିପାଇଁ ଆମେ ଲୋକମାନଙ୍କ ସହିତ ଛିଡ଼ା ହେଉଛୁ ତାଙ୍କର ସ୍ୱର ହେଉଛୁ ଏବଂ ତାଙ୍କର ହକ୍ ଏବଂ ଅଧିକାର କଥା ମଧ୍ୟ ଆମେ ଶାଣିତ କରୁଛୁ କିପରି ଭାବରେ ପ୍ରଶାସନ ବା ସରକାର ପାଖରେ ପହଞ୍ଚିପାରିବ ସେଇ ଯେତେବେଳେ ଆମେ ଗ୍ରାଉଣ୍ଡ ଲେବଲ୍ ଯାଇକି ଆମେ କାମ କରୁଛୁ ଗ୍ରାସରୁଟ୍ ଲେବଲ୍ରେ କାମ କରୁଛୁ ଏବଂ ଆମ ଚ୍ୟାନେଲ୍ର ଯେଉଁ ମୁଖ୍ୟ ବିନ୍ଦୁ ଅଛି ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଏବଂ ସତ୍ୟର ସନ୍ଧାନରେ ତ ଏହାକୁ ନେଇକି ଯେତେବେଳେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଲୋକମାନଙ୍କ ସମସ୍ୟା ପାଖରେ ଯାଇକି ଛିଡ଼ା ହେଉଛୁ ଏବଂ ଲୋକମାନେ ନିଜେ ମଧ୍ୟ ଆମକୁ ଯୋଗାଯୋଗ ମଧ୍ୟ କରିଥାନ୍ତି ଯେ ଆପଣ ଜାଣିଥିବେ କଟକ ଯେହେତୁ ହାଇକୋର୍ଟ ରହିଛି ଓଡ଼ିଶା ପୋଲିସ ମୁଖ୍ୟାଳୟ ରହିଛି କ୍ରାଇମବ୍ରାଞ୍ଚ ଅଫିସ ରହିଛି ବଡ଼ ମେଡିକାଲ ରହିଛି ତ ଏପରି କ୍ଷେତ୍ରରେ ଆପଣ ଜାଣିଥିବେ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଏଠି ଆସନ୍ତି ଏବଂ ସେମାନେ ମଧ୍ୟ ଆମର ଯୋଗାଯୋଗ ନମ୍ବର ଦେଇକି ଆମକୁ ଯୋଗାଯୋଗ ମଧ୍ୟ କରିଥାନ୍ତି ବିଭିନ୍ନ ସମୟରେ ଏବଂ ସେମାନେ ମଧ୍ୟ ତାଙ୍କ ଜାଣିଛନ୍ତି ଯେ ଅର୍ଗସ ଏକ ଗୋଟିଏ ଏମିତି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ସାଧାରଣ ଲୋକଙ୍କର ସ୍ୱରକୁ ମଧ୍ୟ ସଠିକ ଭାବରେ ପରିବେଷଣ କରୁଛି ସ୍ୱର ଉଠାଉଛି ଏବଂ ତାଙ୍କର ଖବର ମଧ୍ୟ ଦେଖାଉଛି ଏବଂ ଯାହାଦ୍ୱାରା କି ସେମାନଙ୍କୁ କୋଟି ନା କୋଟି ତାଙ୍କର ଅଧିକାର ମଧ୍ୟ ମିଳିପାରୁଛି ସେଥିପାଇଁ ଆମେ ସେ କଟକର ସହରାଞ୍ଚଳ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ ଏଇ ଯେଉଁ କଟକ ବିରୋକୁ ଯେଉଁ ଲାଗିକି ରହିଛି ଆହୁରି ଯେଉଁ 3 ଜିଲ୍ଲା ରହିଛି କେନ୍ଦ୍ରାପଡ଼ା ଜଗତସିଂହପୁର ଏବଂ ଯାଜପୁର ଆପଣ ଜାଣିଥିବେ ଏଇ ଯେଉଁ 4 ଜିଲ୍ଲା ରହିଛି କଟକ ବିରୋ ଅଧୀନରେ ଏ ଜିଲ୍ଲା ଭିତରେ ଅଧିକ ସେନ୍ସିଟିଭ ବା କୁହାଯାଏ ସଦାବେଳେ ଫୋକସ୍ ମଧ୍ୟ ରହିଥାଏ ଏଠି ବିଭିନ୍ନ ବଡ଼ ବଡ଼ ରାଜନେତା ମନ୍ତ୍ରୀ ବିଧାୟକ ସମସ୍ତେ କହିବାକୁ ଗଲେ ଏଇ 4 ଜିଲ୍ଲା ଏବଂ ଏହା ସଦାବେଳେ ଫୋକସ୍ ମଧ୍ୟ ରହିଥାଏ ରାଜ୍ୟର ସବୁଠାରୁ
ଫୋକସ୍ ଯଦି କୌଣସି ଜିଲ୍ଲାରେ ଅଛି ତାହେଲେ ଏହି ଚାରୋଟି ଜିଲ୍ଲା, କିନ୍ତୁ ଏହାରି ଭିତରେ ଦିବ୍ୟଜ୍ୟୋତି ଜାଣିଥିବେ ଆମେ ଯେତେବେଳେ ଗ୍ରାସରୁଟ୍ ଟେବୁଲକୁ ଯାଉଛୁ, ଲୋକମାନଙ୍କ ସମସ୍ୟାରେ ଛିଡ଼ା ହେଉଛୁ, ତାଙ୍କର ସ୍ୱର ଆମେ ଉଠାଉଛୁ, ପ୍ରଶାସନକୁ ଆମେ ସିଧାସଳଖ ପ୍ରଶ୍ନ କରୁଛୁ, ଏବଂ ଏହାରି ଭିତରେ ଆମକୁ ଅନେକ ସମୟରେ କିଛି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରୀ ଅଛନ୍ତି, ଯେଉଁମାନେ ଅପରାଧୀ ଅଛନ୍ତି, ସେମାନଙ୍କର କୋଟା କୋଟି ଆମେ ଶିକାର ମଧ୍ୟ ଆମକୁ ହେବାକୁ ପଡ଼ୁଛି। କିନ୍ତୁ ଆମ ସାର୍ଙ୍କର କେବଳ ଗୋଟିଏ ବାର୍ତ୍ତା ରହିଛି ଯେ ସବୁଠାରେ ଲୋକମାନଙ୍କ ସମସ୍ୟା ଯେଉଁଠି ରହିଲା ସେଠି ଅର୍ଗସ୍ ପହଞ୍ଚିବ, ସେଠି ଆପଣମାନେ ଛିଡ଼ା ହେବେ, ତାଙ୍କ ପାଇଁ ଆପଣମାନେ ସିଧାସଳଖ, ସେ କିଏ ବି ହୁଅନ୍ତୁ କାହିଁକି, କେତେ ବି ଶକ୍ତିଶାଳୀ ଲୋକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଆପଣମାନେ ସ୍ପଷ୍ଟ କରିବେ କାହିଁକି ସେ ଲୋକମାନଙ୍କର ତାଙ୍କର ଅଧିକାର ମିଳିପାରିଲା ନାହିଁ, କାହିଁକି ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାଙ୍କର ସମାଧାନ ହୋଇପାରୁନାହିଁ। ଏସବୁ ସମସ୍ୟା, ଏସବୁ ପ୍ରଶ୍ନ ଆପଣମାନେ ସିଧାସଳଖ ପ୍ରଶାସନକୁ କରିପାରିବେ, ଆମେ ଯାହାକି ବର୍ତ୍ତମାନ କରୁଛୁ, ଏବଂ ଲୋକମାନଙ୍କର ବିଶ୍ୱାସ ମଧ୍ୟ ଜିତିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କିନ୍ତୁ ଆହୁରି ଗୋଟେ ଜିନିଷ ରହୁଛି, ଆମକୁ ଏହାରି ଭିତରେ କିଛି କିଛି ଏମିତି ବି ଲୋକ ଆସନ୍ତି ଯେଉଁମାନେ ଚାହାନ୍ତି କି ମାନେ ଗଣମାଧ୍ୟମ ଜରିଆରେ ସେ ତାଙ୍କର ବିଭିନ୍ନ କାର୍ଯ୍ୟ ମଧ୍ୟ ସେମାନେ କରିପାରିବେ, ତାଙ୍କର ମଧ୍ୟ ଭୁଲ ଫାଇଦା ମଧ୍ୟ ଉଠାଇ ପାରିବେ, ଏଭଳି ବି ଲୋକ ମଧ୍ୟ ଆସନ୍ତି, ତାଙ୍କର ବି ମଧ୍ୟ ଆମକୁ ସାମ୍ନା କରିବାକୁ ପଡୁଛି। କିନ୍ତୁ ଏବଂ ଯଦିଓ ଜାଣିଥିବେ ଦିବ୍ୟଜ୍ୟୋତି, ଲୋକମାନଙ୍କର ଯେଉଁ ସ୍ୱର ରହିଛି, ଯେଉଁ ସଠିକ୍ ସ୍ୱର ରହିଛି, ଯେତେବେଳେ ଲୋକମାନେ ଆମକୁ ସମସ୍ୟା ଶୁଣାନ୍ତି, ଆମେ ଗ୍ରାସରୁଟ୍ ଲେବୁଲକୁ ଯାଉଛୁ, ସ୍ଥିତି ପରଖୁଛୁ, ସ୍ଥିତି ଦେଖୁଛୁ, ଯଦି ସଠିକ୍ ଲାଗିଲା, ଲୋକମାନେ ସତ୍ୟ କହୁଛନ୍ତି, ତାଙ୍କର ସବୁ ଆମେ ଡକ୍ୟୁମେଣ୍ଟ ବା ଯାହା ବି କରିବା କଥା ଆମେ କରୁଛୁ, ତାପରେ ଆମେ ସେ ଖବରଟିକୁ ମଧ୍ୟ ପ୍ରସାରଣ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରୁଛୁ। ତ ଏହାରି ଭିତରେ ଆମକୁ ଯେଉଁ ଜାତୀୟ ପ୍ରେସ୍ ଦିବସ ଅବସରରେ ନେଟୱାର୍କ ସମସ୍ତଙ୍କୁ ଶୁଭେଚ୍ଛା ଅଥର ଜଣାଇବେ, ଏବଂ ଯେଉଁ କାର୍ଯ୍ୟ ବର୍ତ୍ତମାନ ଆମେ କରୁଛୁ, ସାର୍ଙ୍କର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ଆମେ ଆଗକୁ ନେଇକି ଆହୁରି ଯିବା, ଏବଂ ନିର୍ଭୀକ ଭାବରେ ଲୋକମାନଙ୍କର ସ୍ୱର ମଧ୍ୟ ଆମେ ହୋଇପାରିବା, ଏହା ହିଁ ଆମର ଆଶା। ଇମ୍ରାନ ଆପଣ ଥାନ୍ତୁ, ମୁଁ ଫେରିବି ଆଉଥରେ ଆପଣଙ୍କ ପାଖକୁ, ରୋଶନ ଷ୍ଟୁଡ଼ିଓ ମୁଁ ଫେରିବାକୁ ଚାହିଁବି, ରୋଶନ ଅଛନ୍ତି ମୋ ସହିତ। ରୋଶନ, ଆପଣ ଭୁବନେଶ୍ୱରରେ କାମ କରୁଛନ୍ତି, ଭୁବନେଶ୍ୱରରେ କାମ କଲାବେଳେ ଏମିତି କିଛି ଆପଣଙ୍କ ସହିତ ସ୍ମରଣୀୟ ଘଟଣା ଘଟିଛି ଯେ ଆପଣ କିଛି ଲୋକଙ୍କ ସମସ୍ୟା ଉଠାଇବାକୁ ଚାହୁଁଥିବେ, ଆପଣଙ୍କୁ ଉଠାଇବାକୁ ଦିଆଯିବନି, ଆପଣ କିଛି କଥା କହିବାକୁ ଚାହୁଁଥିବେ ସେ କଥା ଆପଣଙ୍କୁ କୁହାଇଦିଆଯିବନି, ଏଭଳି କିଛି ଘଟଣା ଘଟିଛି କି? ଏବଂ ତା ସହିତ ଆଉ ଗୋଟେ କଥା ହେଉଛି, ଆଜି ଜାତୀୟ ପ୍ରେସ୍ ଦିବସରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ତ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି, ଏବଂ ଯଦି ଆମେ ଗୋଟେ ଜିନିଷ ଦେଖିବା, ପ୍ରେସ୍ ହଉ କିମ୍ବା ଗଣମାଧ୍ୟମ, ତାଙ୍କର ପ୍ରମୁଖ କର୍ତ୍ତବ୍ୟ ଦୁଇଟି ଜିନିଷ ଉପରେ ରହିଥାଏ। ଗୋଟେ ହେଉଛି ଗୋଟେ ଜିନିଷକୁ ଦର୍ଶକଙ୍କ ପାଖକୁ ପହଞ୍ଚାଇବା, ଗୋଟେ ଯୋଜନା ହେଉ କିମ୍ବା ଯେକୌଣସି ଜିନିଷ ହେଉ, ସରକାର ଯେକୌଣସି ଜିନିଷକୁ ଘୋଷଣା କରୁଛନ୍ତି ତାକୁ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚାଇବା ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ସେ ଯୋଜନା ବାସ୍ତବିକରେ ସରକାରୀ ଯେଉଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଯଦି ପହଞ୍ଚୁନି, କାହା ଯୋଗୁଁ ପହଞ୍ଚୁନି, ଯେଉଁ କେଉଁଠି ହେଲ୍ଡ ହେଉଛି, ଯଦି ଥାର୍ଡ଼ ଫ୍ଲୋର୍ରୁ ଗୋଟେ ଜିନିଷ ବାହାରି ଯାଉଛି, ଯଦି ଟଙ୍କା ସାଙ୍କ୍ସନ୍ ହୋଇଯାଉଛି, କେଉଁଠି ଅଟକୁଛି ଯେ ଗୋଟେ ସରପଞ୍ଚ ଲେବୁଲ୍ର ଲୋକ ସରପଞ୍ଚ ଲେବୁଲ୍ରେ ଗୋଟେ ସାଧାରଣ ଜନତା ପାଇପାରୁନି, ସେଠି ଆମେ ପ୍ରଶ୍ନ କରୁଛୁ। ତେଣୁ ସବୁବେଳେ ଆମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଯେ ଯଦି ଗୋଟେ ଯୋଜନା ବାହାରୁଛି, ସେ ଯୋଜନା କାହିଁକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଭିନ୍ନ ଜିନିଷ ଆସୁଛି, ଦେଖନ୍ତୁ ଗୋଟେ ଯଦି ଭୁବନେଶ୍ୱର ଆମେ ଯଦି ଏକ୍ଜାମ୍ପଲ୍ ଦେବା, ବିଭିନ୍ନ ସମୟରେ ଗୋଟେ ଯେତେବେଳେ ବିଧାନସଭା ସେସନ୍ ଚାଲେ, ସାଧାରଣ ଲୋକ ଯେଉଁମାନେ ନ୍ୟାୟ ପାଇପାରିନଥାନ୍ତି ସେମାନେ ଆସି ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରନ୍ତି। ଯେହେତୁ 144 ଏରିଆ ହୋଇଥାଏ, ଆଇନର ଦ୍ୱାହି ଦେଇକି ପୋଲିସ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରେ, ଜେଲ୍ରେ ବି ପୁରାଏ। କିନ୍ତୁ ବଡ଼ ପ୍ରଶ୍ନ ସେଇଠି ଉଠେ ଯେ ସମସ୍ତଙ୍କର ଯେତେବେଳେ ଜୀବନ ପ୍ରତି ଲୋଭ ଅଛି, ସେ ଲୋକଟି କାହିଁକି ଗାଁରୁ 200 meters ଛାଡ଼ି ବିଧାନସଭା ଆଗକୁ ଆତ୍ମାହୁତି ଦେବା ପାଇଁ ଆସିଲା? କାରଣ ଏଇଥିପାଇଁ ନା, ସେ ସେଠାକାର ଥାନାରେ ସେଠାରେ ଅଭିଯୋଗ କରିକି ତା'ର ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ସେଠି ସେ ବାରମ୍ବାର ଅଭିଯୋଗ ପରେ ନ୍ୟାୟ ପାଇପାରିଲା ନାହିଁ। ତେଣୁ ତାକୁ ଜଣେ ଆତ୍ମାହୁତି କରିବା ପାଇଁ ଚେଷ୍ଟା କରିବା ଏବଂ ତାକୁ ଗିରଫ କରାଯିବା, ସେଇ ନ୍ୟୁଜ୍ଟି ଆମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ। ସେ କାହିଁକି ବିଧାନସଭା ସମ୍ମୁଖକୁ ଆସିଲା, କାହିଁକି ତା ଅସୁବିଧାର ସମାଧାନ ହୋଇପାରିଲାନି, ସେ ନ୍ୟୁଜ୍ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ବାଇ ଇଲେକ୍ସନ୍ ହେଉ କିମ୍ବା ନିର୍ବାଚନ ହେଉ, ମୁଁ ବିଭିନ୍ନ ସମୟରେ ରିପୋର୍ଟିଂ କରିଛି, ବିଭିନ୍ନ ସମୟରେ ରିପୋର୍ଟିଂ ବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ସ୍ଥିତି ପରକୁ, ଗ୍ରାଉଣ୍ଡ ଜିରୋ ମାନେ ଏଇଆ ଯେ ସାଧାରଣ ଲୋକଙ୍କ ପାଖରେ ସେଠାକାର ଯିଏ ବିଧାୟକ ଥିଲେ, ସେଠାକାର ଯିଏ ଲୋକ ପ୍ରତିନିଧି ଥିଲେ, ତାଙ୍କର କାର୍ଯ୍ୟ କେମିତି କରିଛନ୍ତି, ସେ ସାଧାରଣ ଲୋକଙ୍କ ପାଖକୁ ଯେଉଁ ସବୁ ଯୋଜନା ହୋଇଛି, ଯେଉଁ ସବୁ ବିକାଶ ସେଗୁଡ଼ିକ ପହଞ୍ଚାଇଛନ୍ତି ନା ନାହିଁ, ତାର ଆମେ ତଦାରଖ କରୁ। ହୁଏତ କିଛି କିଛି ସ୍ଥାନରେ ବିରୋଧର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଆମର ହେଉଛି କର୍ତ୍ତବ୍ୟ ସେୟା, କାରଣ ଭୋଟ କେବେ ବି ଯେଉଁ ଲୋକଟି ଭୋଟ ଦେଉଛି ସେ ତା ପାଇଁ ସେ ଭୋଟଟି ବହୁତ ମୂଲ୍ୟବାନ, ତେଣୁ ସେ ଭୋଟଟି ଯାହାକୁ ଦେଉଛି ସେ ଲୋକ ତା ବିକାଶଧାରାରେ କେତେ ସାମିଲ ହୋଇଛି ସେ ନେଇ ଆମେ ପ୍ରଶ୍ନ କରୁ। ତେଣୁ ଯେଉଁଠି ବି ଆମକୁ ବିରୋଧ ସାମ୍ନା କରିବାକୁ ପଡ଼ୁ କିମ୍ବା ଯାହା ବି ଅସୁବିଧାର ସାମ୍ନା କରିବାକୁ ପଡ଼ୁ, ଯେଉଁଟା ଆମର ପ୍ରେସ୍ର କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟକୁ ଆମେ ସବୁବେଳେ ମାନୁ, ଏବଂ ଯେତେ ବିରୋଧ ଥାଉ ନା କାହିଁକି, କାରଣ ଆପଣ ବି ସଚିବାଳୟ ଯାଉଛନ୍ତି, ବିଧାନସଭା ଯାଉଛନ୍ତି, ସବୁବେଳେ ଦେଖୁଥିବେ ମନ୍ତ୍ରୀ କହିକି ପଳାନ୍ତି, କହିକି ପଳାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆମେ ଯେଉଁ ପ୍ରଶ୍ନ ପଚାରୁଛୁ ତା'ର ଉତ୍ତର ଦେବାଟା ଏତିକି ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ପ୍ରଶ୍ନ ବି ଆମେ ପଚାରିବୁ, ସେ ଯେତିକି ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ମନ୍ତ୍ରୀ ହୋଇଥାନ୍ତୁ, ସଚିବ ହୋଇଥାନ୍ତୁ,
ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ, ଯେଉଁ ପର୍ଯ୍ୟନ୍ତ ସେମାନେ ଉତ୍ତର ନ ଦେଇପାରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ସୁବିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେ ସ୍ୱରକୁ ଆମେ ଆହୁରି ଶାଣିତ କରିବୁ। ନିଶ୍ଚୟ ରୋଶନ, ଆପଣ ଯେଉଁ କଥା କହିଲେ ନିହାତି ଭାବରେ ବଡ଼ କଥା ବର୍ତ୍ତମାନ ସମୟରେ, କିନ୍ତୁ ପ୍ରକାଶ ଆମ ସହ ଯୋଡ଼ି ଆଲୋଚନା କରିବା। ପ୍ରକାଶ, ଆପଣ ବାଲେଶ୍ୱର ବ୍ୟୁରୋରେ ରହିଛନ୍ତି, ବାଲେଶ୍ୱର ଅଞ୍ଚଳ ବୁଲୁଛନ୍ତି, ବାଲେଶ୍ୱର ଅଞ୍ଚଳବାସୀଙ୍କର କ'ଣ ମତ? ଅର୍ଗସ ସେମାନଙ୍କ ସୁଖ ଦୁଃଖ ଛିଡ଼ା ହୋଇପାରିଛି କି ନାହିଁ? ନମସ୍କାର। ପ୍ରଥମେ ତ ଆମ ସମ୍ପାଦକ ସଞ୍ଜୟ ସାର୍ଙ୍କୁ ଯିଏକି ଆମର ପ୍ରେରଣା ସାଚନ୍ତି, ପ୍ରଥମେ କହିବା ପାଇଁ ଚାହିଁବି ଯେଉଁ ଗଣତନ୍ତ୍ରରେ ଯେଉଁ ଚାରିଟି ପ୍ରକାର ସ୍ତମ୍ଭ ରହିଛି, ଯେମିତି ଗୋଟେ ଘର ତିଆରି କଲେ ଚାରୋଟି ପିଲରର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିଭଳି ଯେଉଁଭଳି ଭାବେ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି ଗଣମାଧ୍ୟମ। ବର୍ତ୍ତମାନ ଆମେ କହିବା, ଏଇଟା କ୍ଷୋଭର ସହିତ ଆମେ କହିବା ପାଇଁ ଚାହୁଁଛୁ, ଏ ଚାରୋଟି ସ୍ତମ୍ଭ ମଧ୍ୟରୁ ବର୍ତ୍ତମାନ କେବଳ ତିନିଟି ସ୍ତମ୍ଭରେ ଘର ତିଆରି କରିବା ପାଇଁ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି ବା ଯେଉଁମାନେ କ୍ଷମତାଶାଳୀ ବ୍ୟକ୍ତିମାନେ ଅଛନ୍ତି ସେମାନେ ଏହାକୁ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଗଣମାଧ୍ୟମକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ବୋଧହୁଏ ସେମାନେ ଭାବୁଛନ୍ତି ହୁଏତ ଆମେ ଯାହା କରିବା ପାଇଁ ଚାହୁଁଛୁ, ଯଦି ଗଣମାଧ୍ୟମ ଆକ୍ଟିଭ ରହିବ ବା ସଚେତନ ରହିବ, ଗଣମାଧ୍ୟମ ଯଦି ସଜାଗ ହୋଇଯିବ, ତ ହୁଏତ ଆମର ସେସବୁ କାର୍ଯ୍ୟକୁ ଆମେ କରିପାରିବା ନାହିଁ। ବିଶେଷ କରି ମୁଁ ଯଦି କହିବି ବାଲେଶ୍ୱର ଜିଲ୍ଲା କଥା, ଯଦି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ପହଞ୍ଚ ଏସବୁ ଜିଲ୍ଲା ବିଭିନ୍ନ ପ୍ରକାର ସମସ୍ୟାରେ ଲୋକମାନେ ଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଆପଣ ଦେଖୁଛନ୍ତି ପଡ଼ୋଶୀ ଜିଲ୍ଲା, ଯେହେତୁ ଆଦିବାସୀ ବହୁଳ ଜିଲ୍ଲା, ବାଲେଶ୍ୱର ବି ମିଶିକି ଅଛନ୍ତି, ନୀଳଗିରି ପାଖରେ ଆଦିବାସୀ ଗଣଜାତ ମାନେ ଯଦି ଅଛି, ତା ସହିତ ଆମେ ଦେଖିବା ଏଠି ବିଭିନ୍ନ ପ୍ରକାର ସମସ୍ୟା ଲୋକ ରହିଛି, ତା ସହିତ ବହୁ ମାଫିଆଙ୍କ ସହିତ ସମ୍ପୃକ୍ତି ରହିଛି, ବିଭିନ୍ନ ଯେଉଁ ପ୍ରଭାବଶାଳୀ ରାଜନେତାମାନେ ଅଛନ୍ତି, ଏମାନଙ୍କ ପ୍ରସଙ୍ଗକୁ ଯେତେବେଳେ ଉଠାଇବା ପାଇଁ ଆମେ ଚେଷ୍ଟା କରୁ, ବହୁ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ। ତ ସେମାନେ କୌଣସି କଳେ ବଳେ କୌଶଳେ ଯେଉଁଭଳି ଏବେ ହେଲେ ସେମାନେ ଗଣମାଧ୍ୟମରେ ଯେଉଁମାନେ ଏ କଥାକୁ ଉଠାଇବା ପାଇଁ ଚାହାନ୍ତି, ତାଙ୍କ ତଣ୍ଟିକୁ ଚିପିବା ପାଇଁ ସେମାନେ ଚେଷ୍ଟା କରନ୍ତି। ହୁଏତ କିଛି ଲୋକ ଏହାର ମଧ୍ୟ ଶିକାର ହୋଇଛନ୍ତି, କିଛି କଥାକୁ ଦାବି ଦେଇଛନ୍ତି, କିନ୍ତୁ ଏ ନେଇକି ଯେଉଁ ତିନି ବର୍ଷ ବା ଚାରି ବର୍ଷ ପୂର୍ବରୁ ଯେତେବେଳେ ଗୋଟେ ଲୋକମାନଙ୍କର ସମ୍ଭାବନା ନୂଆ ଆହ୍ୱାନ ଆସିଲା, ନୂଆ ସମ୍ଭାବନା ସୃଷ୍ଟି ହେଲା, ଯାହାର ନାଁ ହେଉଛି ଅର୍ଗ, ଯେତେବେଳେ ଆମେ ଡିଜିଟାଲ ପ୍ଲାଟଫର୍ମରେ ଥିଲୁ, ସେତେବେଳେ ସଞ୍ଜୟ ସାର୍ ଯିଏକି ଆମର ସମ୍ପାଦକ ଅଛନ୍ତି, ଆମମାନଙ୍କୁ ରାତି ଦିନ ଏକ କରିକି ସବୁବେଳେ ଗୋଟିଏ କଥା ବୁଝାନ୍ତି, ଗଣମାଧ୍ୟମ ବହୁତ ଗୁଡ଼ାଏ ଅଛି, ସମସ୍ତ ଗଣମାଧ୍ୟମ ଲୋକମାନଙ୍କ ପାଇଁ କାମ କରନ୍ତି ନାହିଁ, ଅର୍ଗସର ମୋଟୋ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ସେଇଥିପାଇଁ ବୋଧହୁଏ ସାର୍ ନାଁ ଦେଇଛନ୍ତି ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ। ତ ଆମେ ସେ ସମୟରେ ଯେଉଁଠାରେ ମୋବାଇଲଟିଏ ଧରି ଆମେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କର ଅସୁବିଧା, ସମସ୍ୟା, ସରକାରଙ୍କର ବିଧି ବ୍ୟବସ୍ଥାରେ କେଉଁଠି ବ୍ୟତିକ୍ରମ, ଏସବୁ କଥାକୁ ଯେତେବେଳେ ଆମେ ଆଣିଥାଉ, ବହୁତ ସମୟରେ ଆମ ପ୍ରତିନିଧିମାନଙ୍କର କେଉଁଠି ମୋବାଇଲ ଛଡ଼ାଇ ନିଆଯାଇଛି, କାହାକୁ ମାଡ଼ ମରାଯାଇଛି, କେଉଁଠି କାହା କ୍ୟାମେରା ମଧ୍ୟ ଭାଙ୍ଗି ଦିଆଯାଇଛି, ଅଯଥାରେ ତାକୁ ଫସାଇ ଦେବା ପାଇଁ ଚେଷ୍ଟା ମଧ୍ୟ କରାଯାଇଛି, ଏସବୁ ବାଧାବିଘ୍ନ ଆସିଛି। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆମର ଯେ ସମ୍ପାଦକ ଅଛନ୍ତି ସଞ୍ଜୟ ସାର୍, ଆମକୁ ଗୋଟେ କଥା କହିଛନ୍ତି, ଯେତେବେଳେ ଆପଣମାନେ ଗୋଟେ ଜୀବନ ଜିଉଁଛନ୍ତି ସେତେବେଳେ ଆପଣଙ୍କୁ ବହୁ ବାଧାବିଘ୍ନ ଆସିବ, କିନ୍ତୁ ପ୍ରତ୍ୟେକ ସମସ୍ୟାର ଯେହେତୁ ସମାଧାନ ଅଛି, ଆପଣଙ୍କୁ ଧୈର୍ଯ୍ୟରେ ସେ ଅପେକ୍ଷା କରିବା ପାଇଁ ପଡ଼ିବ, ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ହାରିବେ ନାହିଁ, ଯେକି ଲୋକଙ୍କ ସ୍ୱରକୁ ବଡ଼ ପାଟିରେ ଉଠାଇକି କହିବା, ତାର ସମସ୍ୟାର ସମାଧାନ କଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ। ଏଭଳି ବିଭିନ୍ନ ପ୍ରକାର ଆମକୁ ସମସ୍ୟାର ସମାଧାନ ଆମେ କରି କରି ଶେଷରେ ଯଦି ଲୋକ ଆମକୁ ପସନ୍ଦ କଲେ, ଆମେ ଡିଜିଟାଲ ପ୍ଲାଟଫର୍ମରୁ ଆଜି ଆମେ ଟିଭିରେ ଆସିଲେ, ମୋତେ ଏବେ ଖୁସି ଲାଗୁଛି ଯେକି ପାଖାପାଖି ତିନି ବର୍ଷ ତଳରୁ ଯେଉଁ ଆମେ ପରିଶ୍ରମ କରିଥିଲୁ, ଯେକି ଲୋକଙ୍କ ସମସ୍ୟାକୁ, ସରକାରଙ୍କର ବ୍ୟତିକ୍ରମକୁ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ ବା ବିଭାଗୀୟ ଅଧିକାରୀ ଯେଉଁମାନେ ହୁଅନ୍ତୁ, ସେମାନଙ୍କ ପାଖରେ ଆମେ ବଡ଼ ପାଟିରେ ଉଠାଇଛୁ, ସମାଧାନ ନ ହେବା ପର୍ଯ୍ୟନ୍ତ ଆମର ଗଣମାଧ୍ୟମରେ ଆମର ଯେତିକି ଅର୍ଗସର ଯେଉଁ ପରିବାରଟି ଅଛି, ପାଖାପାଖି 250 ପରିବାର ଏବେ କହିବା, ସେ ସମସ୍ତେ ଆମେ ବାରମ୍ବାର ଚେଷ୍ଟା କରିଛୁ, ତ ଯେତେ ମଧ୍ୟ ସମାଧାନ ହେଇଛି ସେଟା ଖୁସି ଲାଗିଛି, ଏବଂ ତା ଫଳରେ ଲୋକମାନେ ଆଜି ଆମକୁ ଡିଜିଟାଲରୁ ସାଟେଲାଇଟ୍କୁ ଆଣିଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ଗ୍ରହଣ ମଧ୍ୟ କରିଛନ୍ତି। ତ ଏବେ ଲୋକମାନେ ଏବେ ମଧ୍ୟ ବହୁ ସମୟରେ କହୁଛନ୍ତି, ଯଦି ହୁଏତ ଅର୍ଗସ ନଥାନ୍ତା, ରାଜ୍ୟରୁ ବହୁ କେଳେଙ୍କାରୀ ହେଉଛି, ବହୁ ହତ୍ୟା ଦୁର୍ଘଟଣା ଘଟଣା ହେଉଛି, ଏସବୁ ଚାପି ଯାଇଥାନ୍ତା, ଆଉ ଅର୍ଗସ ଅଛି ବୋଲି ଲୋକଙ୍କ ମନରେ ଭୟ ଅଛି, ରାଜନେତାମାନଙ୍କର ଭୟ ଅଛି, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟେ ଭୟ ଅଛି, ଏସବୁ କଥା। ତ ନିଶ୍ଚିତ ଭାବେ ଆମେ କହିପାରିବୁ ଏସବୁଥିର ମୁଖ୍ୟ କର୍ଣ୍ଣଧାର ଯିଏକି ଆମ ପ୍ରେରଣାଦାୟୀ ଆମର ସଞ୍ଜୟ ସାର୍ ଯିଏକି ଆମ ସମ୍ପାଦକ, ତାଙ୍କ ଦେଇକି ଏସବୁ ସମ୍ଭବ ହୋଇପାରିଛି। ତ ଆଜିକାଲି ଆଉ ଗୋଟେ କଥା ଖୁସି ଲାଗେ, ଆମେ ସାମ୍ବାଦିକତା କଲା ଭିତରେ
ଲୋକମାନେ କିଏ କାହାର ସମସ୍ୟା, କିଏ ଘର ପାଇଲେ ନାହିଁ, କିଏ ଡାକ୍ତରଖାନାରେ ଚିକିତ୍ସା ପାଇଲେ ନାହିଁ, କିଏ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ହେଲେ, ଏସବୁ କଥା କୁହନ୍ତି। କିନ୍ତୁ ଏବେ ମୋତେ ଖୁସି ଲାଗୁଛି, ମୁଁ ବାଲେଶ୍ୱରରେ ପାଖାପାଖି 19 ବର୍ଷ ହେଇଗଲା ମୋର ବାଲେଶ୍ୱରରେ ରହିବାର। ଏ 3 ବର୍ଷ ଅର୍ଗସରେ କାମ କରିବାର ମୁଁ ଶୁଣିନଥିଲି କି ପୂର୍ବରୁ କାହିଁକି ଘରୋଇ ସମସ୍ୟା ଯଦି ଭାଇ ଭାଇ ଭିତରେ ଝଗଡ଼ା ଲାଗନ୍ତି ସେମାନେ ଗଣମାଧ୍ୟମରେ ସାହାଯ୍ୟ ନିଅନ୍ତି। କିନ୍ତୁ ଏଇ 3 ବର୍ଷ ଭିତରେ ମୁଁ ବି ଏବେ ଦେଖୁଛି ଯଦି କୌଣସି ଘର ଘର ଭିତରେ ଝଗଡ଼ା ଲାଗିଲା, ଭାଇ ଭାଇ ଭିତରେ ଝଗଡ଼ା ଲାଗିଲେ ଆମେ ଅର୍ଗସକୁ ଡାକିଦେବୁ। ଏ ବିଶ୍ୱାସ ଲୋକମାନେ କେବଳ ଅର୍ଗସ ଦ୍ୱାରା ହିଁ ପାଇଛନ୍ତି। ଲୋକଙ୍କର ଏ ଯେଉଁ ବିଶ୍ୱାସ ଅଛି ଅର୍ଗସ ଉପରେ, ମୁଁ ଯେତେପର୍ଯ୍ୟନ୍ତ ବାଲେଶ୍ୱର ବା ଏ ଦାୟିତ୍ୱରେ ଅର୍ଗସରେ କାମ କରୁଥିବି, ଏ ବିଶ୍ୱାସକୁ କେମିତି ଭାବେ ବଜାୟ ରଖାଯାଇପାରିବ ସେ ଦିଗରେ ପୁରା ଯତ୍ନବାନ ହେବି। ଆଜି ପ୍ରେସ୍ ଡେ, ଜାତୀୟ ପ୍ରେସ୍ ଦିବସରେ ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରେସ୍ ଦିବସ ହୋଇଥିଲା, ସେଠି ମଧ୍ୟ ମୁଁ ଗୋଟେ କଥା କହିଥିଲି ଯେ ଆମେ ବର୍ତ୍ତମାନ କାମ କରିବାକୁ ହେଲେ କିଛି ବିଧି ବ୍ୟବସ୍ଥା ଯେଉଁ ଅଛି ସେ ବିଧି ବ୍ୟବସ୍ଥା ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ। କିନ୍ତୁ ଆଜିକାଲି କ'ଣ ହେଉଛି, ଗୋଟିଏ କ୍ଷମତାଶୀଳ ଦଳ ବା ରାଜନୈତିକ ଦଳ ଦୀର୍ଘ ଦିନ ଧରି ଶାସନ କଲାପରେ ତ ଆମର ସମସ୍ତ କଳ ବଳ ସମସ୍ତଙ୍କୁ ଏକାଠି କରିଦେଇଛି। ଅର୍ଗସକୁ ଆମେ କୌଣସି ଜାଗାରେ ଆମର ସରକାରୀ ବାବୁମାନେ ପ୍ରତିକ୍ରିୟା ଦେବେ ନାହିଁ, ଏହାର ଚାପରେ ବଶବର୍ତ୍ତ ହେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସରକାରୀ ବାବୁ ହୁଅନ୍ତୁ ବା ସେ ଖୋଦ ଜିଲ୍ଲାପାଳ ହୁଅନ୍ତୁ ପ୍ରତିକ୍ରିୟା ଦେଉନାହାନ୍ତି। ଖବର ସାହାଯ୍ୟ ଆମକୁ କହିବା ପାଇଲା, ସାର୍ ଯେଉଁଭଳି ଭାବେ ଆପଣମାନେ କହୁଛନ୍ତି କି ଆପଣଙ୍କ ଦ୍ୱାରା ଉପରୁ ରିଜୁଲେସନ୍ ପାସ୍ ହେଇଛି, ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ, ତାହେଲେ ଆପଣ ଆଜି ଗୋଟେ ବ୍ୟବସ୍ଥା ମଧ୍ୟ ନହେଲେ କରନ୍ତୁ କି ବାଲେଶ୍ୱର ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ଭାଷଣ କରାଗଲା ପରେ କରିବେନି। ଯାହା ବି ହଉ, ଶେଷରେ କଥାକୁ ସେ ଜିଲ୍ଲାପାଳ ବୁଝିଛନ୍ତି, ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ସହଯୋଗ ଆମେ ଭୁଲିପାରିବୁ ନା, ଆମକୁ ଦିନେ ସହଯୋଗ କରିବୁ, ଏ କଥା ମଧ୍ୟ ହେଉଛି। ତ ତେଣୁକରି ଯଦି ସରକାର ଚାହୁଁଛନ୍ତି ଗଣମାଧ୍ୟମର ସ୍ୱରକୁ ଦବେଇକି ସେ ତାଙ୍କର କରିବା ପାଇଁ ଯାଉଛନ୍ତି, ଇଏ ଅର୍ଗସ ଥିଲା ପର୍ଯ୍ୟନ୍ତ କେବେ ସଫଳ ହେବ ନାହିଁ, ଏତିକି କହୁଛି ମୁଁ ଆଜି। ପ୍ରକାଶ, ଆପଣ ଯେଉଁ କଥା କହୁଛନ୍ତି, ଆପଣ ସବୁବେଳେ ଏମିତି ଲୋକଙ୍କ ବିଶ୍ୱାସକୁ ବଜାୟ ରଖନ୍ତୁ, ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି ଅର୍ଗସ ଉପରେ ତାକୁ ଆମେ କେବେ ବି ଭାଙ୍ଗିବା ନାହିଁ, ସେ ବିଶ୍ୱାସ ଆମେ ସବୁବେଳେ ବଜାୟ ରଖିବା। ସ୍ୱପ୍ନାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି, ଷ୍ଟୁଡ଼ିଓରେ ସ୍ୱପ୍ନା ଅଛନ୍ତି। ସ୍ୱପ୍ନା, ଆପଣ ବେଶ କିଛି ଦିନ ହେବ ଅର୍ଗସ ପରିବାର ସହିତ ଯୋଡ଼ି ହୋଇଛନ୍ତି, ଆପଣ ଦେଖିବେ ଅନେକ ଗୁଡ଼ିଏ ଗଣମାଧ୍ୟମ ଅଛି, ଅର୍ଗସ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଗଣମାଧ୍ୟମ ଥିଲା, ଅର୍ଗସ କିଛି ଦିନ ହେବ ଆସିଛି, ଅର୍ଗସ ଏବଂ ଆଉ ଯେଉଁ ଅଲଗା ଗଣମାଧ୍ୟମ ରହିଛି ଆ ଭିତରେ ଫରକ କ'ଣ ଆପଣ ଦେଖନ୍ତି? ଦେଖନ୍ତୁ ଦିବ୍ୟ, ଯେତେବେଳେ ମୁଁ ସାମ୍ବାଦିକତା ପାଠ ପଢ଼ୁଥିଲି ସେତେବେଳେ ଅର୍ଗସକୁ ଡିଜିଟାଲରେ ଦେଖୁଥିଲି। ଆଜି ସେହି ଅର୍ଗସରେ ମୁଁ ଜଣେ ସାମ୍ବାଦିକ ହିସାବରେ ଜଏନ୍ କରିଛି, ନୂଆ ନୂଆ ଆପଣମାନଙ୍କଠୁ ଅନେକ କଥା ଶିଖୁଛି। ଆଜି ଜାତୀୟ ପ୍ରେସ୍ ଦିବସ, ସବୁ ଯେତେ ସବୁ ଓଡ଼ିଶାରେ ଗଣମାଧ୍ୟମ ରହିଛନ୍ତି ସେମାନଙ୍କ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ସମସ୍ତେ। ଇଏ ଗୋଟେ ଫରକ, ବଡ଼ ଫରକ ଆମେ ଦେଖିଛୁ ଯେ ଇଏ ଲଢ଼େଇ ଯେଉଁ ଆମେ ଜାରି ରଖିଛୁ, ଇଏ କୌଣସି ବ୍ୟକ୍ତି ଅର୍ଥାତ୍ ଅନେକ ଲୋକ ଭାବନ୍ତି ଯେ ସିଏମ୍ ଗୁରୁତ୍ୱପୂର୍ଣ୍ଣ, ଆମର ସମ୍ପାଦକ ଯାହା କହୁଥିଲେ ଯେ ସିଏମ୍ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି କମନ୍ ମ୍ୟାନ୍ ଯେ ଗାଁରେ ରହୁଛି। ତେଣୁ ଇଏ ଯେଉଁ ଲଢ଼େଇ ଆମେ ଲଢ଼ୁଛୁ ଇଏ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହଁ, ଇଏ ବ୍ୟବସ୍ଥା ବିରୁଦ୍ଧରେ। ଅର୍ଥାତ୍ ପ୍ରଥମରୁ ଯେତେବେଳେ ଅର୍ଗସ ହୋଇଥିଲା ସେତେବେଳେ ଏ ଗୋଟିଏ କଥା ମଧ୍ୟ ସମ୍ପାଦକ ସାର୍ କହୁଥିଲେ ଯେ ବ୍ୟବସ୍ଥାରେ ଯେଉଁ ବିଚ୍ୟୁତି ଘଟୁଛି ତାକୁ କେଉଁଭଳିଆ ଦୂର କରାଯାଇପାରିବ, ସାଧାରଣ ଲୋକଟିଏ ସବୁ ସମସ୍ୟାର କେମିତି ସମାଧାନ ହୋଇପାରିବ, ତାର ଘରେ ସବୁ ପ୍ରକାର ଯୋଜନା ସରକାରୀ ସ୍ତରରେ ପହଞ୍ଚି ପାରିଛି କି ନାହିଁ ତାକୁ ଗ୍ରାଉଣ୍ଡ ଜିରୋରେ ପରଖିବା, ଏବଂ ଯେଉଁ ବିକାଶର ପାହାଚରେ ସେ ଶେଷରେ ରହିଛି ତାକୁ ସରକାରୀ ସ୍ତରରେ ସରକାରୀ ବ୍ୟାପାରରେ କେମିତି ତାକୁ ଉପରକୁ ଉଠାଯାଇପାରିବ। ହୁଏତ ଆମେ କାମ କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ କରିଚାଲୁଛୁ, ଯେମିତି ଭାଇ କହୁଥିଲେ ଗୋଟିଏ ପରେ ଗୋଟିଏ ବୋଧେ ଆମେ ଉଦାହରଣ ସୃଷ୍ଟି କରିପାରୁଛୁ। ତେଣୁ ସେ କନ୍ଧମାଳ ଜିଲ୍ଲାରୁ ହେଉ ନା କାହିଁକି, ଭୁବନେଶ୍ୱର ରାଜଧାନୀ ହେଉ ନା କାହିଁକି, ସମସ୍ତେ ଆଜି କେଉଁଠି ନା କେଉଁଠି ଆମକୁ ପସନ୍ଦ କରୁଛନ୍ତି, କେଉଁଠି ନା କେଉଁଠି ଆମର ଭିୱର୍ସ ବଢ଼ୁଛନ୍ତି, ଏମିତି ଆମେ ବିଶ୍ୱାସ ମଧ୍ୟ ଦେଇପାରୁଛୁ, ଆମେ ଏମିତି ପ୍ରମିସ୍ ମଧ୍ୟ କରିପାରିବା ଜାତୀୟ ପ୍ରେସ୍ ଦିବସରେ। କେଉଁଠି ନା କେଉଁଠି ଆମେ ସମସ୍ତଙ୍କ ବିଶ୍ୱାସ ଏଥିପାଇଁ ବୋଧେ ଚିଣୁଛୁ କାହିଁକିନା ଆମେ ଗ୍ରାଉଣ୍ଡ ଜିରୋର ଯେଉଁ ସ୍ଥିତି ରହିଛି ତାକୁ ପରଖୁଛୁ, ଏବଂ ବିକାଶ କେଉଁଭଳି କରାଯାଇପାରିବ, ସରକାରଙ୍କୁ ଏ ପ୍ରଶ୍ନ କେମିତି କରାଯାଇପାରିବ, ହୁଏତ ତାକୁ ମଧ୍ୟ ଲୋକଙ୍କ ସାମ୍ନାରେ ଦେଖାଉଛୁ। ଇଏ ହେଉଛି ଫରକ ଯେ ଅର୍ଗସ ପ୍ରତ୍ୟେକଟି ଗ୍ରାଉଣ୍ଡ ଜିରୋକୁ ବେଶୀ ସମ୍ଭାବନା ସେଠି ଥାଏ, ସେଥିପାଇଁ ବୋଧେ ହୁଏ ସେମାନଙ୍କ କଥାକୁ ଆମେ ବେଶୀ ଗୁରୁତ୍ୱ ଦେଉ ଏବଂ ସେଇ ଆଧାରରେ ଆମେ କାମ କରୁଛୁ, ହୁଏତ ଦିବ୍ୟ ସେଥିପାଇଁ ଲୋକ ଆମକୁ ବେଶୀ ପସନ୍ଦ। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଜାତୀୟ ପ୍ରେସ୍ ଦିବସରେ ଆପଣ ଗୋଟେ ବଡ଼ ବାର୍ତ୍ତା ଦେଲେ। ନିଶ୍ଚିତ ଭାବରେ ଆମ ସହିତ ସମ୍ବଲପୁରରୁ ମଳୟ ଭୋଇ ଯୋଡ଼ି ହେଉଛନ୍ତି। ମଳୟ, ଆପଣ ଉପାନ୍ତ ଅଞ୍ଚଳରେ ବୁଲୁଛନ୍ତି, ଉପାନ୍ତ ଅଞ୍ଚଳ ରିପୋର୍ଟିଂ କରୁଛନ୍ତି, ଅର୍ଗସ ସବୁବେଳେ କୁହେ ଯେ ଆମ ପାଇଁ ସେଇ ଲୋକ ହିଁ ପ୍ରମୁଖ ଯିଏ ସମାଜର ଶେଷ ଧାଡ଼ି ଛିଡ଼ା ହୋଇଥିବ, ଯାହା ପାଖରେ ସରକାରୀ ସୁବିଧା ଟିକେ ପହଞ୍ଚି ପାରୁନଥିବ, କାହା ମୁଣ୍ଡ ଉପରେ ପକ୍କା ଘର ନଥିବ, କାହା ପାଖରେ ପାନୀୟ ଜଳ ନଥିବ, ସେଇ ପ୍ରସଙ୍ଗକୁ ଆମେ ମୁଦା କରୁ। ଆପଣ ଯେତେବେଳେ ବୁଲନ୍ତି ସେତେବେଳେ କ'ଣ କ'ଣ ସବୁ ସମସ୍ୟା ଦେଖନ୍ତି, କିଭଳି ଆକୁ ସରକାରୀ ସ୍ତରରେ ସମାଧାନ କରାଯାଏ ଆପଣ ଦେଖନ୍ତି?
ସମସ୍ତ ଜାତୀୟ ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏକ୍ଚୁଆଲି ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଦୀର୍ଘ 3.5 ବର୍ଷ ହେବ ମୁଁ ମଧ୍ୟ ଅର୍ଗସରେ ଯୋଡ଼ି ହୋଇଛି, ଅର୍ଗସରେ କାମ କରୁଛି। ୟା ଭିତରେ ଆମେ ଅନେକ ସମୟରେ ଗ୍ରାଉଣ୍ଡକୁ ଯାଉଛୁ, ଗ୍ରାଉଣ୍ଡରେ ସ୍ଥିତି ପରଖୁଛୁ, ପ୍ରକୃତ ଖବର ଯାହା ରହିଥାଏ, ଲୋକଙ୍କ ସମସ୍ୟା ଯାହା ରହିଥାଏ ତାକୁ ପ୍ରଥମ କରି ଆମେ ଅଧିକ ପ୍ରାୟୋରିଟି ଦେଇଥାଉ। ଯେଉଁ ଲୋକ ଘର ନ ପାଉ, ଖାଇବା ନ ପାଉଥୁ, ଏଭଳି ବିଭିନ୍ନ ସମସ୍ୟା ଖବରକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ଆଉ ଯଦି ହେବ ତ ଅଫିସକୁ ଖବର ଦେଇକି ଆମେ ସିଧା ପ୍ରସାରଣ ମଧ୍ୟ କରିବା ପାଇଁ ଚେଷ୍ଟା କରିଥାଉ। ଆପଣ ଦେଖିଥିବେ ଅନେକ ଗୁଡ଼ାଏ, ଆପଣ ଯେତେବେଳେ ସମ୍ବଲପୁର ଯେତେବେଳେ ପଶ୍ଚିମଓଡ଼ିଶାର ପ୍ରାଣ କେନ୍ଦ୍ର ବୋଲି କୁହାଯାଇଥାଏ, ତ ଏଇ ସମ୍ବଲପୁରରୁ ଆମେ ଥାଇକି ମଧ୍ୟ ବରଗଡ଼ କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ବିଭିନ୍ନ ପଡ଼ୋଶୀ ଜିଲ୍ଲାମାନଙ୍କ ମଧ୍ୟ ଯାଇକି ଆମେ ଖବର ସଂଗ୍ରହ କରିଥାନ୍ତୁ। ଏବେ ମଧ୍ୟ ଲୋକଙ୍କ ମନରେ ଗୋଟେ ନୂତନ ଭୟ ସୃଷ୍ଟି ହୋଇଛି ଯେ ଅର୍ଗସ ଆସିଲା ମାନେ କେଉଁଠି ନା କେଉଁଠି ସଠିକ୍ ଭାବରେ ଖବର ଦେଖାଇବ, ଲୋକଙ୍କ ସମସ୍ୟାକୁ ସାମ୍ନାରେ ଛିଡ଼ା କରିବ, ସରକାରଙ୍କ ସାମ୍ନାକୁ ଆଣିବ। କିନ୍ତୁ ଲୋକେ ଯାହା ବର୍ତ୍ତମାନ ମଧ୍ୟ ଗୋଟେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ ଯେ ଅର୍ଗସ ଆସିଲା ଆଉ ଅର୍ଗସ ସବୁବେଳେ ସରକାରଙ୍କ ବିରୋଧରେ ଦେଖାଇଥାଏ, ଇଏ ଭାବନା ଗୋଟେ ଭୁଲ, କାହିଁକି ନା ଆମେ ଯେତେବେଳେ ଯାହା ସତ ହୋଇଥାଏ ତାକୁ ଦେଖାଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ସମସ୍ୟା ରହିଛି, ଆପଣ ମୁଁ ସମ୍ବଲପୁର ଜିଲ୍ଲା କଥା କହିବି, ମୁଁ ମଧ୍ୟ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କୁ ବୁଲୁଛି, କୁଚିନ୍ଦା, ରେଢ଼ାଖୋଲ, ନାକ୍ଟିଦେଉଲ, ଜୁଜୁମ୍ବରା ତମାମ ଜିଲ୍ଲା ଅଞ୍ଚଳକୁ ବୁଲୁଛି, ରିପୋର୍ଟରମାନଙ୍କ ସହ କଥା ମଧ୍ୟ ହେଉଛି। ଆମେ ମଧ୍ୟ ସେ ଅଞ୍ଚଳ ଯାଇକି ଖବର ସଂଗ୍ରହ କରିଥାଉ। ସେ କୋଣ ଅଣକୋଣ ଲୋକ ମଧ୍ୟ ଆଜି ଜାଣିସାରିଲେଣି ଯେ ଅର୍ଗସ କିଭଳି ଲୋକଙ୍କ ସାଙ୍ଗରେ ରହିଛି। ସାର୍ ସବୁବେଳେ ଆମେ କହିଥାନ୍ତି ଯେ ସରକାର କେଉଁ ଗୋଟେ ଘୋଷଣା କଲେ ସେ ଆମ ପାଇଁ ବ୍ରେକିଂ ନୁହଁ, ଲୋକଙ୍କ ସମସ୍ୟା କ'ଣ ରହୁଛି ସେ ହେଉଛି ଆମ ପାଇଁ ବଡ଼ ବ୍ରେକିଂ। ଲୋକେ କିଏ କେଉଁଠି ସମସ୍ୟା ହେଲା, କିଏ କେଉଁଠି ପାଣି ନ ପାଇପାରିଲା, କାହା ପାଖରେ ଘର ନାହିଁ, ଇଏ ଆମ ପାଇଁ ବଡ଼ ଖବର, ଇଏ ଆମ ପାଇଁ ବ୍ରେକିଂ ଖବର ବୋଲି ସରକାର ସାର୍ ମଧ୍ୟ ଆମକୁ ସବୁବେଳେ କହିଥାନ୍ତି। କିନ୍ତୁ ଯଦି ଦେଖିବା ଇଏ ଯେ ଯେତେ ବର୍ଷ ମୁଁ କାମ କଲେଣି, ୟା ଭିତରେ ଅନେକ ଲୋକଙ୍କ ସମସ୍ୟାର ମଧ୍ୟ ସମାଧାନ ଆମେ ସମ୍ବଲପୁର ଜିଲ୍ଲାରେ ମୁଁ ଥାଇ ମଧ୍ୟ ଲୋକଙ୍କ ଯାହା ହେଉନାହିଁ କେଉଁଠି ନା କେଉଁଠି ସମସ୍ୟା ସମାଧାନ କରିଛି। ଅନ୍ୟ କଥା ଦେଖିବା ଆମେ ଯେତେବେଳେ ମୁଁ ମଧ୍ୟ ଗତ ବର୍ଷ ଗୋଟେ ଖବର ସଂଗ୍ରହ କରିଥିଲି, ସମ୍ବଲପୁର ମହାନଗର ନିଗମର ଗୋଟେ ଖବର ସଂଗ୍ରହ କରିଥିଲି ଯାହାକି ଗୋଟେ ନଗଡ଼ା ସ୍ଥିତି ବୋଲି ଚିତ୍ର ସାମ୍ନା କରିଥିଲା। ଗୋଟିଏ ପରିବାର ଖାଇବାକୁ ପାଉନଥିଲା, ସେମାନେ କେବଳ ଭାତ ଆଉ ଲୁଣରେ ପରିବାର ଚଳୁଥିଲେ। କିନ୍ତୁ ଯେତେବେଳେ ଖବର ପ୍ରସାରଣ ହେଲା, ଆମେ ସେ ଖବରକୁ ଅନେକ ଥର ଲାଇଭ୍ ପ୍ରସାରଣ କଲୁ, ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋତେ କଲ୍ ଆସିଲା, ଏ ସ୍ଥାନ କେଉଁଠି, ଜାଗା କେଉଁଠି ମୋତେ କୁହନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ସହଯୋଗ କରିବୁ। କିନ୍ତୁ ମୋତେ ସେ ସମୟ ଲାଗିଯାଏ ଆଜି ଅର୍ଗସରେ ମୁଁ ଛିଡ଼ା ହେଇଛି, ଗୋଟିଏ ଗରିବ ପରିବାରକୁ ମୋ ଦ୍ୱାରା ଖବର ପ୍ରସାରଣ ହେଲା, ଆଉ ଗୋଟିଏ ଗରିବ ପରିବାର କେଉଁଠି ନା କେଉଁଠି ସହଯୋଗ ପାଇପାରିଲା ବୋଲି ମୋତେ ସେଦିନ ଗୋଟେ ଖୁସି ଲାଗିଥିଲା। କିନ୍ତୁ ନିଶ୍ଚିତ ପକ୍ଷେ ଦେଖିବା ତମାମ ଯେତେବେଳେ ମୁଁ 3.5 ବର୍ଷରୁ କାମ କଲିଣି, ୟା ଭିତରେ ଅନେକ ଛୋଟ ସହର ବିଭିନ୍ନ କଥା ସମସ୍ୟା କଥା ହୁଅନ୍ତୁ, ସବୁ କଥାକୁ ସଠିକ୍ ଭାବରେ କିଭଳି ଉଠାଇବାକୁ ଚେଷ୍ଟା କରିଥାଏ ଅଧିକ ସମୟ ଆମେ ଗୁରୁତ୍ୱ ଦେଇଥାଉ। ଯେ ଯେଉଁ ଆପଣ ଦେଖିଥିବେ ସବୁବେଳେ ସହରରେ ମୁଖ୍ୟତଃ ସମ୍ବଲପୁର ସହରରେ ଗୋଟେ ସମସ୍ୟା ରହିଥାଏ ସବୁବେଳେ ଯେ ପାଣି ସମସ୍ୟା, କାହିଁକି ନା ଇଏ ପାଣି ସମସ୍ୟା ସହରର ବିଭିନ୍ନ କୋଣମାନଙ୍କରେ ରହିଛି ସବୁବେଳେ କିଭଳି ଶୁଭଶ୍ରୀ ମଧ୍ୟ ଆମ ସହିତ ରହିଛନ୍ତି। ଶୁଭଶ୍ରୀ, ଆପଣ ବେଶ କିଛି ଦିନ ଆମ ସହିତ ଯୋଡ଼ି ହେଲେଣି, ଏଇ କିଛି ଦିନ ଭିତରେ ଆପଣ ଅନ୍ୟ ଗଣମାଧ୍ୟମ ଆମ ଭିତରେ କ'ଣ ଫରକ ଦେଖୁଛନ୍ତି? ଏବଂ ଆପଣ ଯେତେବେଳେ ଯାଉଛନ୍ତି, ନର୍ମାଲ ଲୋକ କୁହନ୍ତି ଯେ ଉପାନ୍ତ ଅଞ୍ଚଳରେ ଝିଅଟିଏ ଯାଇ ରିପୋର୍ଟିଂ କରିବା ବହୁତ କଷ୍ଟ, ଆପଣ ଯେତେବେଳେ ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି ସେତେବେଳେ ଲୋକମାନଙ୍କ ରିଆକ୍ସନ୍ କ'ଣ ଦେଖନ୍ତି ଆପଣ? ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ଜାତୀୟ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଇବି। ଅର୍ଗସ ସହିତ ଯଦି କହିବେ, ମୋର ଯାତ୍ରା ମାତ୍ର 2 ମାସର, କିନ୍ତୁ ଏ 2 ମାସ ଭିତରେ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ମୁଁ ସାଉଁଟିଛି। ଆଉ ଯେଉଁ ଉପାନ୍ତ ଅଞ୍ଚଳ କଥା କହୁଛନ୍ତି, ଝିଅଟେ ଯେହେତୁ, ତେଣୁ ସମସ୍ତେ କିଛି ନା କିଛି କହିଥାନ୍ତି, ସମସ୍ତେ କହିଥାନ୍ତି ଯେ ଝିଅଟେ ହେଇକି ମାନେ ପ୍ରେସ୍ରେ ସାଧାରଣ ଯେଉଁ ଗ୍ରାଉଣ୍ଡ ଜିରୋକୁ ଆମେ ଯାଇଥାଉ, ଏଇ ଯେଉଁ ଏବେ ରିସେଣ୍ଟଲି ଯେଉଁ କହିବା ଯେମିତି BJP ହେଇଥିଲା, ଯେଉଁ ରାଲି ହେଇଥିଲା, ସେଠି ମାନେ ଯେଉଁ ଭିଡ଼ ଭିତରେ ଯାଇକି ଯେଉଁ ଦଳା ଚକଟା ମଧ୍ୟରେ ଯାଇକି ଯେଉଁ ଝିଅଟେ ଜଣେ ଯାଇକି ପ୍ରେସ୍ ଯେଉଁ ଯାଇକି ମାନେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିବା, ସମସ୍ତେ ବହୁତ ପ୍ରଶଂସା କରିଥିଲେ। ମାନେ ପର୍ସନାଲି ବି ବହୁତ ଜଣ ମେସେଜ୍ କରିଥିଲେ ଯେ କେମିତି ମାନେ ଏତେ ଡର ଭୟ କେମିତି ନାହିଁ ମନ ଭିତରେ। ମୁଁ ସେଇଟା କହିବି, ମୁଁ ଆଗରୁ ଯେଉଁଠି ବି ବର୍ଷେ କାମ କରୁଥିଲି, କିନ୍ତୁ ଏଭଳି ମାନେ ମନ ଭିତରେ ଆସିନଥିଲା, ମୁଁ ମାନେ ଟିକିଏ ଡର ଲାଗୁଥିଲା ଯାହା ହେଲେ ବି, କିନ୍ତୁ ଏଇ ଯେଉଁ 2 ମାସ ଭିତରେ ସେସବୁ ଡର ଛାଡ଼ି ଯାଇଛି। ଆଉ ମୁଁ ଯଦି ପ୍ରଥମ କଥା କହିବି, ଯେଉଁଦିନ ଫାଷ୍ଟ ମୁଁ ଲାଇଭ୍ରେ ଠିଆ ହେଇଥିଲି ବହୁତ ଡର ଲାଗୁଥିଲା, କିନ୍ତୁ ଏବେ ଧୀରେ ଧୀରେ ସେସବୁ ମାନେ ମାର୍ଜିତ ହେଇଗଲାଣି, ଆଉ ମାନେ ଡର ହିଁ ଲାଗୁନି। ଯେଉଁ ଝିଅ ପୁଅର ଯେଉଁ ଭେଦଭାବ କୁହନ୍ତି ସେସବୁ ବିଲକୁଲ ବି ଦେଖିବା ପାଇଁ ମିଳୁନି। ଆଉ ଯଦି କହିବା ମଳୟ ଭାଇ ଯେମିତି କହୁଥିଲେ, ସାଧାରଣ ଲୋକ ଯେମିତି ଅର୍ଗସ ପହଞ୍ଚିଲା ବେଳକୁ ସେମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଦେଖିବା ପାଇଁ ମିଳୁଛି। ଯଦି କହିବା ଏଇ 2 ଦିନ ତଳେ ଯେମିତି ଆମେ ବରଗଡ଼ ଯାଇଥିଲୁ, ମମିତା ମେହର ମମିତା ମେହରଙ୍କ ଘଟଣା ହଉ, ଯେମିତି ଆମେ ବରଗଡ଼ରେ ଯାଇଥିଲୁ, ମୁଁ
ଯାଇଥିଲି ରୁବି କୁମ୍ଭାରଙ୍କ ଘରକୁ। ରୁବି ମ୍ୟାଡ଼ାମ କହୁଥିଲେ ଯେ ନାଇଁ ଅଲଗା ଗଣମାଧ୍ୟମ କଥା ତ କହିପାରିବିନି, କିନ୍ତୁ ଅର୍ଗସ ଯେତେଦିନ ପର୍ଯ୍ୟନ୍ତ ମୋ ପଛରେ ଥିବ ମୁଁ ସେମିତି ମୋ ସ୍ୱାମୀଙ୍କ ପାଇଁ ଲଢ଼ୁଥିବି। ତେଣୁ ଦେଖିବା ପାଇଁ ମିଳୁଛି କେଉଁଠି ନା କେଉଁଠି ଲୋକଙ୍କ ମନରେ ଅର୍ଗସ ପ୍ରତି ଗୋଟେ ସ୍ୱତନ୍ତ୍ର ମାନେ ବିଶ୍ୱାସ ରହିଛି ଯେ ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ଆଉ ଲୋକଙ୍କ ପାଇଁ ହିଁ ଅର୍ଗସ କାମ କରୁଛି। ନିଶ୍ଚିତ ଭାବରେ ଶୁଭଶ୍ରୀ ଆପଣ ଯେ କଥା କହିଲେ ଅର୍ଗସ ସବୁବେଳେ ଲୋକଙ୍କ ପାଇଁ କାମ କରିବ ଏକଥା ଆମେ ପ୍ରତିଶ୍ରୁତି ଦେଉଥାଉ ଏବଂ ଆମ ସମ୍ପାଦକଙ୍କ ସବୁବେଳେ ମୂଳ ଲକ୍ଷ୍ୟ ଅର୍ଗସ କିଭଳି ଲୋକମାନଙ୍କର ସ୍ୱର ହେବ। ସାଧାରଣ ଲୋକ ଯେତେବେଳେ ଅର୍ଗସ ନାଁ କହିବେ ସେତେବେଳେ ଆମର ଲକ୍ଷ୍ୟ ଫୁଲଫିଲ୍ ହୋଇପାରିବ। ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ପୁରୀରୁ। ଆଲୋକ ଆପଣ ଜାଣିଛନ୍ତି ପୁରୀକୁ କହିଲେ ବିଶ୍ୱବାସୀଙ୍କ ନଜର ଥାଏ ପୁରୀ ଉପରେ, ପୁରୀରେ କ'ଣ ଘଟେ କ'ଣ ନାହିଁ, ଆପଣ ସେହିସବୁ ଖବରକୁ କେତେ ଦେଖାନ୍ତି ଟିଭି ମାଧ୍ୟମରେ ଅର୍ଗସ ମାଧ୍ୟମରେ ଏବଂ ଅର୍ଗସକୁ ପୁରୀ ଲୋକମାନେ କେତେ ପସନ୍ଦ କରନ୍ତି? ଆଲୋକଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିଛି ସମୟ ପରେ ଆମେ ତାଙ୍କ ସହିତ ଯୋଡ଼ି ହେବା। ଆମ ସିଧାସଳଖ ଯିବା ସମ୍ପାଦକ ସଞ୍ଜନା ପାଖକୁ। ଆଜ୍ଞା, ଯଦି ଦେଖିବେ ଅନେକ ଗୁଡ଼ିଏ ଗଣମାଧ୍ୟମ ଅଛି, ତା ଭିତରେ ଅର୍ଗସ ଏମିତି କ'ଣ କରିଛି ଯେଉଁଥିପାଇଁ ଲୋକମାନେ ଆସିଛନ୍ତି ଏବଂ କ'ଣ କରିବ ଆଗକୁ ଲୋକମାନେ ଅଧିକ ଯୋଡ଼ି ହେବେ? ଦେଖନ୍ତୁ, ଆମର ଆଭିମୁଖ୍ୟ ସ୍ପଷ୍ଟ। ମୁଁ ପୂର୍ବରୁ ଯେମିତି କହିଲି, ଲୋକମାନଙ୍କର କଥାକୁ ଲୋକମାନଙ୍କର ସ୍ୱରକୁ ବଡ଼ ଆକାରରେ ଉଠାଇବା, ଇଏ ହେଉଛି ଗଣମାଧ୍ୟମର କାମ। କ୍ଷମତା ଯାହା କହିଲା ତାକୁ ତ ଲୋକଙ୍କୁ ଦେଖାଇବା ପାଇଁ ପଡ଼ିବ, କିନ୍ତୁ ସାଧାରଣ ଲୋକ ଯେଉଁ କଥା କହିଲା ତାକୁ ଟିକେ ତା ସ୍ୱରରେ ସ୍ୱର ମିଶାଇକି ବଡ଼ କରିକି ଦେଖାଇବା ପାଇଁ ପଡ଼ିବ। ଯଦି ଗଣମାଧ୍ୟମର ଦାୟିତ୍ୱ କ୍ରାଇମ୍ ଦେଖାଇବ, ପଲିଟିକ୍ସ ଦେଖାଇବ, ଏଣ୍ଟରଟେନମେଣ୍ଟ ଦେଖାଇବ, ସ୍ପୋର୍ଟସ୍ ଦେଖାଇବ, ବିଜନେସ୍ ଦେଖାଇବ, ଏତିକିରେ ବିଟ୍ ଯଦି ସରିଯିବ ତାହେଲେ ସାଧାରଣ ଲୋକର ଦୁଃଖକୁ କିଏ ଦେଖାଇବ? ଆମେ ଅର୍ଗସରେ ଯେଉଁ କଥା ମୁଁ ପୂର୍ବରୁ କହିଲି, ଆମର ପ୍ରାଥମିକତା ଯେଉଁଥିପାଇଁ ଗଣତନ୍ତ୍ର ତିଆରି ହୋଇଛି, ଯେଉଁଥିପାଇଁ ସମ୍ବିଧାନର ତିଆରି ହୋଇଛି, ଯେଉଁଥିପାଇଁ ସଂସଦ ତିଆରି ହୋଇଛି, ଇଏ ଏଇଥିପାଇଁ ତିଆରି ହୋଇଛି ବିକାଶର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ବିକାଶ ପହଞ୍ଚାଇବ। ସେ ଗାନ୍ଧୀ ହୁଅନ୍ତୁ, ସିଏ ଗୋପବନ୍ଧୁ ହୁଅନ୍ତୁ, ବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ବା ପ୍ରଫେସର ଯଶୋନ୍ତରାଓ କେଲକର ହୁଅନ୍ତୁ, ଯେଉଁମାନଙ୍କର ଜୀବନ ଦୃଷ୍ଟିକୁ ଧରିକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଇଏ ଆମର ପ୍ରତିବଦ୍ଧତା। ଆଉ ଇଏ କେବଳ ଅର୍ଗସର ପ୍ରତିବଦ୍ଧତା ନୁହଁ, ଇଏ ଗଣମାଧ୍ୟମର ପ୍ରତିବଦ୍ଧତା। ଆଉ ଗଣମାଧ୍ୟମର ବ୍ୟାପକ ସନ୍ଦର୍ଭରେ ଅର୍ଗସ ଗୋଟିଏ ଛୋଟିଆ ଉଦ୍ୟମ। ଆମେ ଲୋକଙ୍କ ସାଙ୍ଗରେ ଠିଆ ହେବା, ଲୋକଙ୍କ ସାଙ୍ଗରେ ଠିଆ ହେଲାବେଳେ ଆମେ ଓଡ଼ିଶାର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କାର, ମହାପ୍ରଭୁ ଶ୍ରୀଜଗନ୍ନାଥ, ଇଏ ସବୁର ସ୍ଥାନୀୟ ପ୍ରସଙ୍ଗର ମେଳକୁ ଏକାଠି କରିକି ଲୋକମାନେ ଯେଉଁ ଭଲ କାମ କରୁଛନ୍ତି ତାକୁ ମଧ୍ୟ ଦେଖାଇବାର ଗୋଟେ ଅଦମ୍ୟ ଉତ୍ସାହ ସହିତ ଲୋକମାନଙ୍କ ସାଙ୍ଗରେ ଠିଆ ହେବାର ଅନ୍ୟ ନାଁ ହେଉଛି ଅର୍ଗସ। ଆମେ ଗଣମାଧ୍ୟମର ଗହଳି ଭିତରେ ହଜିଯାଉଥିବା ଗଣମାଧ୍ୟମ ନୁହେଁ, ଆମେ ଜଗୁଆଳି ମିଡ଼ିଆ ନୁହେଁ, ବା ଆମର କିଛି ଆଜେଣ୍ଡା ନାହିଁ। ଆମର ଆଜେଣ୍ଡା ହେଲା ଲୋକଙ୍କ ସ୍ୱର, ଲୋକଙ୍କ ସ୍ୱରକୁ ନିଷ୍ଠାର ସହିତ ଉଠାଇବା ଆମ କାମ। ହଁ, ଗଣତନ୍ତ୍ରରେ ଆମେ କାହାକୁ ସମାଲୋଚନା କରୁଛୁ, କିନ୍ତୁ ଆମେ ପୁରା ଓପନ୍ ଅଛୁ, ଆମକୁ ବି କିଏ ସମାଲୋଚନା କରିବ? ଗଣତନ୍ତ୍ରର ଆମର ଅଖଣ୍ଡ ବିଶ୍ୱାସ, ଆମେ ପ୍ରସଙ୍ଗ ଉଠାଉଛୁ। ଗଣତନ୍ତ୍ରରେ ଜଣଙ୍କର ମତ, ଏକ ମତ, ଦୁଇ ମତ ହେବନି, ତିନି ମତ ହେବ, ବହୁମତ ହେବ। ଏ ବହୁମତର ପ୍ରକ୍ରିୟାରେ ଆମେ ଲୋକଙ୍କର ସ୍ୱର ହେବାକୁ ଚେଷ୍ଟା କରିବୁ। କେତେ ସ୍ୱର ହେଇଛୁ ନ ହେଇଛୁ ଲୋକମାନେ ହିଁ ତାର ଆକଳନ କରିବେ, ଆକଳନର ଅଧିକାରୀ ଆମେ ନୁହେଁ। କିନ୍ତୁ ଲୋକମାନଙ୍କ ସ୍ୱର ଉଠାଇଲା ବେଳେ ଆମର ମନ ସମ୍ପୂର୍ଣ୍ଣ ରୂପେ ନିର୍ମଳ, ଗୋଟିଏ ଉଦ୍ଦେଶ୍ୟ, ଲୋକମାନଙ୍କର ସ୍ୱରକୁ ଶକ୍ତିର ସହିତ ଉଠାଇବୁ। ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଲୋକମାନଙ୍କ ସ୍ୱରକୁ କେବଳ ଶକ୍ତି ଭାବରେ ଉଠାଯିବ ତାହା ଅର୍ଗସର ପ୍ରାଥମିକ ଲକ୍ଷ୍ୟ। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି, ବହୁତ ଛୋଟ ରିଆକ୍ସନ୍ ନେବାକୁ ଚାହିଁବି, ସମୟ ସରି ଆସିଲାଣି। ଆଲୋକ, ଆପଣ ପୁରୀରେ ରହୁଛନ୍ତି, ପୁରୀ ପାଇଁ ଏମିତି ଆପଣ କ'ଣ କରିଛନ୍ତି ଯେ ଲୋକମାନେ ଅର୍ଗସକୁ ବିଶ୍ୱାସ କରିବେ, ଲୋକମାନେ ଅର୍ଗସ ପାଖକୁ ଆସିବେ? ଏତେ ବି କହିବାକୁ ଚାହିଁବିନି, ଗୋଟିଏ ପଦରେ କହିବାକୁ ଚାହିଁବି। ଆମେ ବାରମ୍ବାର ଅନେକ ଖବର ପ୍ରସାରଣ କରୁଛୁ ଯାହା ଲୋକଙ୍କର ବିଶ୍ୱାସ ବାଜ ନେଇଛି, କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ, ଯେଉଁଟାକି ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। କାରଣ ଆପଣ ଜାଣିଛନ୍ତି ସବୁ ପ୍ରସଙ୍ଗ ଗୋଟେ ପଟେ, ମହାପ୍ରଭୁଙ୍କ ପ୍ରସଙ୍ଗ ଗୋଟେ ପଟେ। ଯେତେବେଳେ 2018 ରତ୍ନଭଣ୍ଡାର ଖୋଲା ହେବାକୁ ଯାଇଥିଲେ ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏବେ RTI ରିପୋର୍ଟ ଯେଉଁ ଆମ ପାଖରେ ଲାଗୁଛି ସେ ପ୍ରତିକ୍ରିୟା ଏବଂ RTI ରିପୋର୍ଟରେ ତାଳମେଳ ରହୁନାହିଁ। ତ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ସନ୍ଦେହ ହେଉଛି ଏବଂ
ଆମେ ଯେଉଁ ବାରମ୍ବାର ଖବର ପ୍ରସାରଣ କରୁଛୁ ନିଶ୍ଚିତ ଭାବରେ ସେବାୟତଙ୍କଠାରୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ପୁରୀ ସହର ବାସିନ୍ଦା ଆମକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି, ଭଲ ପାଉଛନ୍ତି ଏବଂ ଆମେ ନିଚ୍ଛକ ସତ୍ୟ ଦେଖାଉଛୁ ବୋଲି ଲୋକଙ୍କର ପ୍ରିୟ ଭାଜନ ହୋଇପାରୁଛୁ ଏବଂ ସବୁ ସ୍ତରରେ କେବଳ ମହାପ୍ରଭୁଙ୍କ ଇସ୍ୟୁ ନୁହଁ, ପ୍ରତ୍ୟେକ ସ୍ତରରେ ଯେତେବେଳେ ଆମେ ଖବର ସଂଗ୍ରହ କରିବାକୁ ଯାଉଛୁ ନିହାତି ଭାବରେ ଲୋକମାନେ ଆମକୁ ଭଲ ପାଉଛନ୍ତି, ଲୋକମାନେ ଆମକୁ ଆହୁରି ବିଶ୍ୱାସ କରୁଛନ୍ତି ଏବଂ ଆମର ଯାହା ବି କିଛି ତ୍ରୁଟି ବିଚ୍ୟୁତି ରହୁଛି ଯଦି ଆମେ ସମସ୍ତଙ୍କ ଲୋକଙ୍କ ପାଖରେ ନ ପହଞ୍ଚି ପାରୁଛୁ ଆମେ ଚେଷ୍ଟା କରିବୁ ଗରିବ ଲୋକଙ୍କ ପାଖରେ ପହଞ୍ଚୁ, ବିକାଶରେ ଯେଉଁମାନେ ଶେଷ ସିଡ଼ିରେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କର ଆଶୀର୍ବାଦ ପାଇଁ ଅର୍ଗସ ବର୍ତ୍ତମାନ 3 ବର୍ଷ ଉର୍ଦ୍ଧ ହେବ ପୁରୀରେ ମଧ୍ୟ ପ୍ରିୟ ଭାଜନ ହୋଇପାରିଛି। ନିଶ୍ଚୟ ଆଲୋକ, ଅଶେଷ ଧନ୍ୟବାଦ ଆପଣ ଆପଣଙ୍କ ମତାମତ ରଖିଲେ। ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇ ଆସିଛି, ଜାତୀୟ ପ୍ରେସ୍ ଦିବସ ଅବସରରେ ଆମେ ଏହି କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା ଆମେ ଆପଣଙ୍କୁ କହିଲୁ, କିନ୍ତୁ ତା ପୂର୍ବରୁ ଗୋଟେ କଥା ହେଉଛି, ମୁଁ ଯେମିତି ପୂର୍ବରୁ କହୁଥିଲି, ଗଣତନ୍ତ୍ରରେ ଗଣମାଧ୍ୟମ ଚତୁର୍ଥସ୍ତମ୍ଭ, ଗଣମାଧ୍ୟମ ସବୁବେଳେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ। ଆପଣମାନେ ଆମକୁ ଆକଳନ କରନ୍ତୁ ଆମେ କେତେ ଠିକ୍ କେତେ ଭୁଲ, ଏବଂ ଅନେକ ଗୁଡ଼ିଏ ଗଣମାଧ୍ୟମ ଅଛନ୍ତି ସେ ଗହଳି ଭିତରେ ଆମେ ହଜିଯାଇଛୁ ନା ଅନ୍ୟ ଗଣମାଧ୍ୟମ ଭଳି ଆମେ ଆପଣମାନଙ୍କ ସ୍ୱରକୁ ଦେଖାଇଛୁ ଏବଂ ଅନ୍ୟମାନଙ୍କଠୁ ଭିନ୍ନ ହୋଇପାରିଛୁ, ଏକଥା ଆପଣ ଆମକୁ ଆକଳନ କରନ୍ତୁ। ଆମର ଅଲଗା ଫୋରମ୍ ମଧ୍ୟ ଅଛି, ଆପଣ ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ ଟ୍ୱିଟର୍ ହେଉ, ସେଠି ମଧ୍ୟ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ ଯେ ଆମେ ଅନ୍ୟମାନଙ୍କଠୁ ଭିନ୍ନ କି ଅନ୍ୟମାନଙ୍କ ସହ ସମାନ। କାର୍ଯ୍ୟକ୍ରମ ଏଇଠି ସରୁଛୁ, ନମସ୍କାର।